சத்குருபிரம்மவிப்ரம் ஆனந்த சாகரா முரளிதரா. ஆனந்த சாகரா முரளிதரா, மீரா பிரபு ராதேஷாம் வேணுகோபாலா. மீரா பிரபு ராதே ஸ்யாம் வேணுகோபாலா. ஆனந்த சாகரா முரளிதரா. ஆனந்த சாகரா முரளிதரா, மீரா பிரபு ராதேஷாம் வேணுகோபாலா. மீரா பிரபு ராதே ஸ்யாம் வேணுகோபாலா. நந்த யசோதா ஆனந்த கிஷோரா. நந்த யசோதா ஜெய ஜெய கோகுல பாலா, ஜெய வேணுகோபாலா. ஆனந்த கிஷோரா, ஜெய ஜெய கோகுல பாலா, ஜெய வேணுகோபாலா. ஜெய ஜெய கோகுல பாலா, ஜெய வேணுகோபாலா. நந்த சாகரா முரளிதரா. ஆனந்த சாகரா முரளிதரா, மீரா பிரபு ராதேஷாம் வேணுகோபாலா. மீரா பிரபு ராதே ஸ்யாம் வேணுகோபாலா, வேணுகோபாலா, வேணுகோபாலா. வேணுகோபாலா. விருந்தாவன விஹரிலால் கே, ஜெய சத்குருநாத் மகாராஜ் கே, நமஃ ஜெய பார்வதி பதே ஹர ஹர மகாதேவ். சூக்ஷ்ம சரீராணி சப்ததச அவயவானி லிங்க சரீராணி. சூக்ஷ்ம சரீர ஜாக்கு லிங்க சரீர கொகலா. லிங்க சரீர காங்கி நா லிங்கியத்தை ஜாப்பியத்தை. லிங்க மனு சின்ன. ஜனே போலீஸ் ட்ரெஸ் பிஞ்சந்தே ஸ்டார் அச்சி தென் சின்ன அச்சி. ஸ்டார் வி கெத்தே கோண ரயிலே கோ போஸ்ட் தர் தாய். ஃபர்ஸ்ட் ஸ்டார் கோணம், செகண்ட் ஸ்டார் கோணம், தேர்ட் ஸ்டார் கோணம். மிலிட்டரி மது சந்தி சின்ன ஜாப்பியத்தை அர்த்தாத் ஜனை தியாஜா. தாலே அந்தக்கரண ஜோ அந்த லிங்க சூஷ்ம சரீர கேவல அந்தக்கரண நு பூரா 17டா ନା யாரி ଯୋଗୁ ଚେତନତା ଅଛି ଆମ ଭିତରେ କାମ କରୁଛି ବୋଲି ଜାଣିବ। ସୂକ୍ଷ୍ମ ଶରୀର ଯଦି ପଳେଇଗଲା ଗଲା, ସ୍ଥୂଳ ଶରୀରଟା ପଡ଼ି ରହିଥିବ। ସେଥିପାଇଁ ଲିଙ୍ଗ ଶରୀର କହନ୍ତି। ଲିଙ୍ଗ ଅବୟବ କ'ଣ 17ଟା? ପଞ୍ଚ ଜ୍ଞାନେନ୍ଦ୍ରିୟ ବୁଦ୍ଧି ମନ କର୍ମେନ୍ଦ୍ରିୟ ପଞ୍ଚକମ୍ ବାୟୁ ପଞ୍ଚକମ୍ ଚେତି। ଜ୍ଞାନେନ୍ଦ୍ରିୟ କ'ଣ? ଶ୍ରୋତ୍ର ଚକ୍ଷୁ ରସନା ଘ୍ରାଣ ଖ୍ୟାନ। ଏମାନେ ଆସିଲେ କେଉଁଠୁ? ଏତାନି ଆକାଶେ ଦିନେ ସାତ୍ତ୍ୱିକଂଶେଭ୍ୟ ବସ୍ତେଭ୍ୟ ପୃଥକ୍ ପୃଥକ୍ କ୍ରମେଣ ଉତ୍ପଦ୍ୟନ୍ତେ। ତତ୍ତ୍ୱବୁଦ୍ଧିରେ ମଧ୍ୟ ଆମେ ଦେଖିଲେ କେମିତି ଆସିଲେ ନା, ଏତେଷାମ୍ ପଞ୍ଚତତ୍ତ୍ୱାନାମ୍ ମଧ୍ୟେ ଆକାଶସ୍ୟ ସାତ୍ତ୍ୱିକଂଶାତ୍ ଶ୍ରୋତ୍ରେନ୍ଦ୍ରିୟମ୍ ସମ୍ଭୂତମ୍। ଆକାଶର ସାତ୍ତ୍ୱିକଂଶରୁ ଶ୍ରୋତ୍ର ହେଲା, ବାୟୋୟୋଃ ସାତ୍ତ୍ୱିକଂଶ। ଦେଖନ୍ତୁ ସାତ୍ତ୍ୱିକଂଶ ସବୁଥିରେ ଲେଖା ହେଇଛି। ବାୟୋୟୋଃ ସାତ୍ୱିକଂଶ ତ୍ୱଗ୍ ଇନ୍ଦ୍ରିୟମ୍ ସମ୍ଭୂତମ୍। ଅଗ୍ନେଃ ସାତ୍ୱିକଂଶ ଚକ୍ଷୁ ଇନ୍ଦ୍ରିୟ ସମ୍ଭୂତମ୍। ଜଳସ୍ୟ ସାତ୍ୱିକଂଶ ରସନେନ୍ଦ୍ରିୟ ସମ୍ଭୂତମ୍। ପୃଥିବ୍ୟାଃ ସାତ୍ୱିକଂଶ ଘ୍ରାଣେନ୍ଦ୍ରିୟ ସମ୍ଭୂତମ୍। ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ। ବର୍ତ୍ତମାନ ବୁଦ୍ଧି କ'ଣ? ତତ୍ତ୍ୱବୋଧରେ କ୍ଲିଅରଲି କହିଦେଲେ ନିଶ୍ଚୟ ଆତ୍ମିକ ବୁଦ୍ଧି। ଏଇଠି ବୁଦ୍ଧିର ନାମ ନିଶ୍ଚୟାତ୍ମିକା ଅନ୍ତଃକରଣ ବୃତ୍ତି ହେଇ। ମନ କ'ଣ ନା? ମନୋ ନାମ ସଂକଳ୍ପ ବିକଳ୍ପାତ୍ମକ ଅନ୍ତଃକରଣ ବୃତ୍ତି ହେଇ।
অনয়োহ এব চিত্তহংকারয়োহ অন্তর্ভাব। এই যে চিত্ত অহংকার তো আপনার কহিলেনি, অন্তঃকরণ মানে চারটা, চতুষ্টায় অন্তঃকরণ কহিলে, হ্যাঁ হ্যাঁ হ্যাঁ, এই যে চিত্ত অহংকার এই দুই জনক ভিতরে কানেকশন আছে। তো মনোবুদ্ধি, তো বুদ্ধি সহিত চিত্ত, অনয়োহ এব চিত্ত অহংকারয়োহ অন্তর্ভাব। তো বুদ্ধি সহিত চিত্তর যোড়ি দেলে, আচ্ছা প্রথমে চিত্ত কোণ না অনুসন্ধানাত্মিকা অন্তঃকরণ বৃত্তি ইতি চিত্তম, অনুসন্ধাত্মিকা স্মরণম চিন্তনম কর্তু ইতি চিত্তম, তত্ত্ব বোধরে আছে। যে স্মরণ করছে, অনুসন্ধান করছে, অনুসন্ধানামি ত্বাম হে অম্ব গীতা, অহংকার কোণ অহংকর্তা ইতি অহংকার, অভিমানাত্মিকা অন্তকরণ অভিমান যেটি করছি, দেখুন অন্তকরণরে হলাকি অন্তকরণ লেখা হয়েছে কিন্তু গোটিয়ে কাম কলা বেলকু কর্তা রূপ হয়ে যাচ্ছে, অহংকার হচ্ছে কর্তা রূপ, বাকি তিনটা করণ রূপ, মন বুদ্ধি চিত্ত ইয়ে করণ রূপ, করণ মানে ইনস্ট্রুমেন্ট সাধন, আর যে অহংকার সে এবার আসিব বিজ্ঞানময় কোষ সহ কনেকশন হয়েকি অহংকার উৎপন্ন হচ্ছে, বিবেক চূড়ামণ্ডপে আমি দেখিলে, এবং সে কর্তা রূপ হয়ে যাচ্ছে, যদিও অন্তঃকরণ কিন্তু কর্তা রূপ হয়ে যাচ্ছে। যদিও সে জনে ঘরে জনে চাকর, বহু চাকর দেখিবে সে মালিক ভলিয়া লাগুথিবে, সব সব সিয়ে আদেশ দৌথিবে, সে সব সিয়ে করাউথিবে, ইয়ে হোক অন্তঃকরণ হওয়া সত্ত্বে অহংকার হচ্ছে কর্তার। আচ্ছা বর্তমান প্রশ্ন হচ্ছে মনোবুদ্ধি তো দেলে চিত্ত অহংকার হলানি, তেমনি এই চিত্ত অহংকার কাহা কোউ সহিত মিজড়ি মিশিব, তো কৌছন্তি চিত্ত বুদ্ধি সহিত মিশিব কেমতি না, কারণ বুদ্ধি চিত্ত হচ্ছে স্মরণাত্মিক, স্মরণাত্মিক চিত্তবৃত্তি নিশ্চয় রূপ হইব, তেণু বুদ্ধি হচ্ছে নিশ্চয়াত্মিক এ স্মরণাত্মিক, তেণু এ যোড়ুছি। আচ্ছা আউ মনরে অহংকার আসছে, কারণ অহংকার সংকল্প রূপ, আ মন হচ্ছে সংকল্প রূপ, উপদেশ সারের মধ্যে দেখিলে বৃত্তেহি অহম, বৃত্তিহি অহম মনহি অহম, তেমন মন ভিতরে অহংকার রইলা, বুদ্ধি ভিতরে চিত্ত হয়েগলা, তো এই দুইটা যাক কাম হয়েগলা, অনয়োহ এব চিত্ত অহংকারয়োহ অন্তর্ভাব, এতে পুনঃ আকাশাদি গত সাত্ত্বিকাংশেভ্য মিলিতেভ্য উৎপদ্যন্তে, এমানে সমষ্টি সাত্ত্বিক অংশরু আসিলে, এ যে অহংকার সাত্ত্বিক অহংকার তার না হচ্ছে বৈকারিক, সেইঠু উৎপন্ন হলে ইন্ডিভিজুয়াল রহলে অলগা অলগা কহিলে, এবং সমষ্টি এতেষাং প্রকাশক প্রকাশাত্মকত্বাৎ, এমানক ভিতরে প্রকাশক প্রকাশাত্মক মানে জ্ঞানপর, তত্র সত্ত্বম নির্মলত্বাৎ প্রকাশকত্বাৎ, হ্যাঁ না, তত্র সত্ত্বম নির্মলত্বাৎ প্রকাশকম অনাময়ত অনাময়ম, 14 অধ্যায়ের 6 নম্বর শ্লোকরে সাত্ত্বিকর লক্ষণ, সাত্ত্বিক গুণর চিহ্ন লক্ষণ কহগল, নির্মলত্ব প্রকাশকত, প্রকাশ মানে ট্রান্সপারেন্ট, যে জ্ঞান দিয়ে রয়েছে, যে যো যো জিনিসটা আছে তাহা প্রকাশ করে দেছি, তাহা কহি দেছি, ইয়ে হচ্ছে অন্তঃকরণর কাম, কাহিঁকি না সাত্ত্বিক অহংকার উৎপন্ন হলে, এতেষাং প্রকাশক প্রকাশাত্মকত্ব প্রকাশাত্মক জ্ঞান পরক, কাহিঁকি না অন্তঃকরণ মধ্যে জ্ঞানেন্দ্রিয় মধ্যে সূক্ষ্ম মহাভূতর সাত্ত্বিক অংশরু আসিলে সাত্ত্বিক অংশর কার্য কহাগলা, সাত্ত্বিক অংশর কার্যত্ব।
এতে কালি আমি দেখিতে রে। কিছু কিছু আউ পয়েন্টস রয়েছে আপনার, কিছু বুঝাই দেছি। অহংকারস্য মনসি অন্তর্ভাব তস্যাপি সংকল্পাত্মকত্বাৎ, এটা সংস্কৃতরে টিকে বুঝাইলে। এবং বুদ্ধেহ অপূর্ব বিষয় চিত্তস্য পূর্বানুভূত, ইয়ে বর্তমান বুঝাইলে না। সত্ত্বকার্যভূত প্রকাশ ইন্দ্রিয়ন্তঃকরণেষু উপলভ্যমান তেষাং সত্ত্বকার্যত্বং গময়তি ইত্যর্থঃ। কারণ সূত্র হচ্ছে কারণর গুণ কার্যরে অনুস্যূত হ, কারণর গুণ কার্যরে অনুস্যূত হ। তেণু সাত্বিক অহংকারর যে উৎপন্ন হল অপঞ্চকৃত পঞ্চমহাভূতৈহি, সে হচ্ছে সাত্বিক। এই এই মানক ভিতরে মধ্যে সাত্বিক রয়েছে, এইটা সে কহিল। বর্তমান কুচি কোণ দেখ, নেক্সট টাইম পড়া। বর্তমান রে বিজ্ঞানময় কোর্স বুঝাইবে, মানে বর্তমান আসছে কর্মেন্দ্রিয় প্রাণ, তারপরে বিজ্ঞানময় কোর্স। মোর বহিরে আমি মানে হ্যাঁ না, বিজ্ঞানময় কোষ 20 নম্বরে আসছে, বিজ্ঞানময় কোষ। সাংখ্য কারিকারে প্রশ্ন বর্তমান, এ সত্য কু প্রকাশ কাঁ কহগলা না? সূত্র হি সত্যম লঘু প্রকাশকম ইষ্টম, যেটা সত্য থিব না সে লঘু, এবং লঘু মানে কোন হালকা, গুরু মানে কোন ভারী, এ তামসিক ভারী, আউ ইয়ে সাত্বিক গুণ হালকা। গোটে হচ্ছে রেশম সুতা, আউ গোটে হচ্ছে কটন সুতা, আউ গোটে হচ্ছে মঞ্জা যে দিয়া হইতো সুতা, যে কাইটর দরকার পড়ুথিব, তিনটা যাক দিয়া যাব আপনাদের ছিণ্ডেবা পাই। তো রেশম সুতা ছুঁইলে টিকে এমতি অঙ্গের ছিণ্ডি গলা সঙ্গে সঙ্গে, পতলা মধ্যে সফট মধ্যে, যে কটন টিকে মোটা থাকে, মোটা সুতা থাকে টিকে, তাকে টিকে ধরিবে হউনি, কিঞ্চিলে দেন হেল, পরিশ্রম করলে। আর যে মঞ্জা দিয়া হইতো, সে মঞ্জারে কাঁচ কোণ কোণ সব অন্ডা আদি সব থাকে, তাকে মঞ্জা দিয়া হইতো, তাকে যদি করবে না আপনার হাত হি নষ্ট হব, করা যায়নি, বহুত ডিফিকল্ট। তাপাই কইঞ্চি দরকার, ব্লেড দরকার। তো রেশম যে সুতাটা, ই হচ্ছে সাত্বিক, তাকে কাটিবা ইজি, রাজসিক টিকে প্রয়ত্ন করিবাকে পড়ে, যত্ন সাধ্য। আর তামসিক তো বড় ডিফিকাল্ট, যেমনি মঞ্জা সুতা। এটা কোচেন সত্ত্বম কোন লঘু হু, আর তমহ কোন গুরু হু, গুরু মানে এটা গুরু নুহ, গুরু মানে এটা ভারী, সেই দৃষ্টি। যে তমস গুণ সে ভারী, যে সত্ত্ব গুণ সে হালকা। এক্সাম্পল র মঞ্জা এবং সুতা এবং রেশম র এক্সাম্পল র বুঝি পারলে, এতি কহুচলে। বর্তমান বিজ্ঞানময় কোষকু যা দেখলে কোণ, সিরিয়ালটা দেখুন, প্রথমে পঞ্চ জ্ঞানেন্দ্রিয়, তারপরে বুদ্ধি, তারপরে মন, তারপরে পঞ্চকর্মেন্দ্রিয়, তারপরে পঞ্চবায়ু, ইয়ে থিলা কোঠি শ্লোকরে দেখুন। সূক্ষ্ম শরীরাণি মরে, মোর হচ্ছে 18 নম্বর, 19 নম্বর আপনার দেখিবে। সূক্ষ্ম শরীরাণি সপ্তদশ অবয়বানি লিঙ্গ শরীরাণি অবয়বাস্তু, কোণ জ্ঞানেন্দ্রিয় পঞ্চকম পাঁচ, বুদ্ধি আসিগলা ষ্টার্টিং। কারণ আচার্যঙ্কু জনা আছে কি মু বর্তমান বিজ্ঞানময় কোষ বুঝেবি, ডাইরেক্ট বিজ্ঞানময় কোষকু যাচ্ছ, কারণ এইটি হি আমি রেলে আমার যে অহংকার রূপ,
କେମିତି କାମ ହେଉଛି ସେ ବୁଝାଉଛନ୍ତି। ତାପରେ ବାକି ସବୁ କରଣ ରୂପ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଏସବୁ କରଣ ରୂପ। କିନ୍ତୁ ବୁଦ୍ଧି ଯେତେବେଳେ ମିଶିଯାଉଛି ବିଜ୍ଞାନମୟ କୋଷ ହେଉଛି ଏବଂ ସେ ଅହଂକାର ସେ ତାଦାତ୍ମ୍ୟ ହେଇଯାଉଛି, କରଣ ରୂପ ହେଲା ସତ୍ତ୍ୱେ, ଏଇଟା ସେ ବୁଝେଇବା ପାଇଁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ 20 ନମ୍ବରରେ, ମୋର ଅନୁସାରେ 20 ନମ୍ବର, ଆପଣଙ୍କର ବୋଧେ 70-70 ଥିବ, ଓଡ଼ିଆର କେଉଁଠାରେ 50 ଥିବ, ଦେଖିବେ ଆପଣ। ହେଲା, ବର୍ତ୍ତମାନ ଯିବା ଇୟମ୍ ବୁଦ୍ଧି ପଢ଼ିବା, ମୁଁ ପଢ଼ୁଛି ଆପଣ ଦେଖିବେ। ପ୍ରାୟ ସବୁ ପଏଣ୍ଟ ଆମେ ଦେଖିଦେଲେଣି, ଯଦି କେଉଁ ପଏଣ୍ଟ ଅଛି କାହାର ମନେ ରଖିଥାନ୍ତୁ ପଚାରିବେ। ଇୟମ୍ ବୁଦ୍ଧି ୟମ୍ ବୁଦ୍ଧିଃ ଜ୍ଞାନେନ୍ଦ୍ରିୟୈଃ ଜ୍ଞାନେନ୍ଦ୍ରିୟୈଃ ସହିତା ସହିତା ବିଜ୍ଞାନମୟ କୋଷୋ ଭବତି। ବିଜ୍ଞାନମୟ କୋଷୋ ଭବତି ଅୟଂ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଅୟମ୍ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ସୁଖିତ୍ୱ ଦୁଃଖିତ୍ୱ ସୁଖିତ୍ୱ ଦୁଃଖିତ୍ୱ ଆଦି ଆଦି ଅଭିମାନିତ୍ୱେନ ଅଭିମାନିତ୍ୱେନ ଇହ ଲୋକ ପରଲୋକ ଗାମୀ। ଇହ ଲୋକ ପରଲୋକ ଗାମୀ ବ୍ୟାବହାରିକୋ ଜୀବଃ ବ୍ୟାବହାରିକୋ ଜୀବଃ ଇତି ଉଚ୍ୟତେ। ଇତି ଉଚ୍ୟତେ ବର୍ତ୍ତମାନ ବିଜ୍ଞାନମୟ କୋଷ ଅଛି, ଫିର ମନୋମୟ କୋଷ ପରେ ବୁଝେଇବେ, ଏତିକି ଦେଖିବା। ତା ପୂର୍ବରୁ ମୋର ଟିକେ ମନେ ପଡ଼ିଗଲା, ଏ ଏ ଯେଉଁ ସୂକ୍ଷ୍ମ ଶରୀର କୁହାଗଲା, ଅବୟବ, ଜ୍ଞାନେନ୍ଦ୍ରିୟ, ପ୍ରାଣ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ ପ୍ରାଣ, ପାଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଏସବୁ ଆମ ଭିତରେ ହିଁ ଅଛି, ଆମ ବାହାରେ ଖୋଜିବାକୁ ପଡ଼ିବନି, ଆମ ଭିତରେ। ୟାକୁ ରୂପକ ମାଧ୍ୟମରେ ଭାଗବତରେ ସୁନ୍ଦର ରୂପରେ କୁହାଯାଇଥିଲା। ଅଲରେଡି ଆପଣ ଭାଗବତ ପଢ଼ିଛନ୍ତି, ଚତୁର୍ଥ ସ୍କନ୍ଧରେ ପୁରଞ୍ଜନ ଉପାଖ୍ୟାନ ନେଇକରି କୁହାଗଲା। ମୁଁ ଟିକେ, କାରଣ ବହୁତ ଡିଫିକଲ୍ଟ, ଖାଲି ସୁଖାସୁଖା ହେଇଗଲା ଅସୁବିଧା, ତେଣୁ ଭାଗବତରେ କଥାଟାକୁ ନେଇଗଲେ ଆପଣ ଟିକେ ବୁଝିପାରିବେ। ଆଉ କାହାଣୀ ମାଧ୍ୟମରେ, କଥା ମାଧ୍ୟମରେ, ରୂପକ ମାଧ୍ୟମରେ ବୁଝି ହେଉଛି। ପ୍ରାଚୀନ ବରିହି ବୋଲି ଜଣେ ରାଜା ଥିଲେ, ତାଙ୍କର ପୁଅମାନେ ହେଉଛନ୍ତି 10ଟା ପୁଅ ପ୍ରଚେତା। ସେମାନେ ତପସ୍ୟା କରିକି ଭଗବାନ ଶଙ୍କରଙ୍କ ଠାରୁ ଏବଂ ନାରାୟଣଙ୍କ ଠାରୁ କବଚ ପ୍ରାପ୍ତି କରିଥିଲେ। ଆମର ସେଇ କାହାଣୀ ଯିବାର ନାହିଁ। ପ୍ରାଚୀନ ବରି ଟିକେ ଦୁଃଖୀ ଥିଲେ, ଆଣ୍ଡ ଯେତେହେଲେ ଏତେ ବଡ଼ ରାଜା, ସେଇ ମନୁଷ୍ୟତ୍ୱ ରୂପଙ୍କର ହିଁ ପରମ୍ପରାରେ ନାରଦ କୃପା କଲେ, ନାରଦ କୃପା କରି ତାଙ୍କ ପାଖକୁ ଆସିଲେ। ତ ନାରଦ ବହୁତ, ଯେତେବେଳେ ଆସିଲେ ନାରଦଙ୍କୁ ପ୍ରଣାମ କଲେ, ସ୍ତୁତି କଲେ, ପୂଜା କଲେ, ସେବା କଲେ ଏବଂ କହିଲେ, ମୁଁ ମୋର କର୍ମକାଣ୍ଡରେ ମୁଁ ବହୁତ ବିଜି ରହିଛି। ପ୍ରାଚୀନ ବରି କହୁଛନ୍ତି, କ୍ୱେଶ୍ଚିନ୍, ମୋର ଜ୍ଞାନ ବିଷୟରେ ମୋତେ ଟିକେ କୁହନ୍ତୁ, ମୁଁ ଜ୍ଞାନ ବିଷୟରେ କିଛି ଜାଣିନି ଦେଲି ଆପଣ ମୋତେ, କାରଣ କର୍ମ ବନ୍ଧନରୁ ମୁଁ ମୁକ୍ତି କେମିତି ହେବି, ମୁଁ ଜ୍ଞାନ କେମିତି ପ୍ରାପ୍ତ କରିପାରିବି। କହୁଛନ୍ତି, ତମେ ଦେଖ ତମ ଜୀବନରେ ଦେଖୁନ, ତମେ କ'ଣ ସବୁ କରିଛ, ଏ ଯଜ୍ଞ ବାହାନାରେ ତମେ ସବୁ ବଳି ପ୍ରଥା କରିଛ, ବହୁତ ପଶୁ ପକ୍ଷୀଙ୍କୁ ମାରିଛ, ହଜାର ହଜାର ପଶୁକୁ ମାରିଛ, ସେଇ ପୀଡ଼ାରେ ପାଇଁ ସେମାନେ ତମକୁ ଅପେକ୍ଷା କରିଛନ୍ତି। ତମେ ମଲା ପରେ ଏହା ହିଁ ଅବସ୍ଥା ହବ, ପରଲୋକକୁ ଯେତେବେଳେ ଯିବ ସେମାନେ ତାଙ୍କ କ୍ରୋଧରେ ତାଙ୍କୁ ମାରିବେ, ଏଇଟା ବୁଝାଉଛନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ନିଜ ନିଜର କର୍ମ କରିବାକୁ ପଡ଼ିବ। ତମେ ଯେପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତ କରିବନି, ତମେ ହବନି। ଗୋଟେ ମୁଁ କାହାଣୀଟେ କହୁଛି, ଆମେ ଟୋଟାଲ କାହାଣୀକୁ ଯିବାନି, ଯେତିକି ଦରକାର ଲିଙ୍ଗ ଶରୀର ସପ୍ତ, ମାନେ ସପ୍ତଦଶ ଅଙ୍ଗ, ସେଇଟାକୁ ଆମେ ଦେଖିବା।
ନାରଦ ବର୍ତ୍ତମାନ କହୁଛନ୍ତି ତାର ନାଁ ହଉଛି ପୁରଞ୍ଜନ ଅପଖ୍ୟାନ, ଚତୁର୍ଥ ସ୍କନ୍ଦର 25 ନମ୍ବର ଅଧ୍ୟାୟରେ। ତିନି ଚାରିଟା ଅଧ୍ୟାୟ ଅଛି ୟା ପାଇଁ, ତେଣୁ 25 ନମ୍ବର ଅଧ୍ୟାୟରେ କହୁଛି ଗୋଟେ କାହାଣୀଟେ ମୁଁ କହୁଛି ଶୁଣ। ପୁରଞ୍ଜନ ବୋଲି ଜଣେ ରାଜାଟେ ଥିଲା, ରାଜାକୁ କହୁଛନ୍ତି, ତେଣୁ ସେ ଗୋଟେ ରାଜା କଥା କହିଲେ ସେ ବୁଝିପାରିବ। ପୁରେ ରଞ୍ଜୟତି ଇତି ପୁରଞ୍ଜନ, ପୁରରେ ଯିଏ ରହୁଛି ଶରୀର ରୂପକ ପୁରରେ ଯିଏ ରହୁଛି ପୁରଞ୍ଜନ, ସେ ହେଉଛି ଜୀବାତ୍ମା। ତା ପାଖରେ ଗୋଟେ ଅଭିଜ୍ଞାତ ବୋଲି ଗୋଟେ ସଖା ଥିଲା, ତାର ମିତ୍ର ଥିଲା। ଦେଖନ୍ତୁ ଅଭିଜ୍ଞାତ ଅର୍ଥାତ୍ ପରମାତ୍ମା, ଯିଏ ଅଭିଜ୍ଞାତ ନା ମଧ୍ୟ ତାକୁ ଜାଣି ହେବନି, ତାର ମିତ୍ର ଥିଲା। ଦ୍ୱେୟା ସଖାୟା ସହଜା ସୟୁଜା ସଖାୟା, ଅର୍ଥାତ୍ ମୁଣ୍ଡକ ଉପନିଷଦ ଯେଉଁଟା କହୁଛି ଗୋଟେ ବୃକ୍ଷରେ ଦୁଇଟା ପକ୍ଷୀ ଥିଲେ, ଗୋଟେ ଖାଉଛି ଆଉ ଗୋଟେ ଖାଉନି, ଏଇଟା। ଆଚ୍ଛା ମେନ୍ ପଏଣ୍ଟ ଆସିଲା କ'ଣ, ସେ ରାଜା ଦିନେ ହିମାଳୟର ଦକ୍ଷିଣ ଭାଗରେ ବୁଲୁ ବୁଲୁ କ'ଣ କଲେ, ସେ ଦେଖିଲେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକଟେ ଅଛି, ସ୍ତ୍ରୀ ଲୋକଟେ ଅଛି, ତା ପାଖରେ 10 ଜଣ ସେବକ ଥିଲେ। ବର୍ତ୍ତମାନ ଦେଖନ୍ତୁ ଆସିଗଲା ନା, 10 ଜଣ ସେବକ ମାନେ 5 ଜ୍ଞାନେନ୍ଦ୍ରିୟ 5 କର୍ମେନ୍ଦ୍ରିୟ, ଇଏ ହେଉଛି ରୂପକ। ଏଟାକୁ ମୁଁ ବୁଝିବା ପାଇଁ କାହାଣୀଟି ଟିକେ କହୁଛି, ପୁରା ଟୋଟାଲ ଷ୍ଟୋରି ସେ କନ୍ଦା କଟା ତାଙ୍କର ଇଏ ଭୋଗ ବିବାହ ଦେନ ଏସବୁ ଦେଖିବାନି, ଆମର ଯେତିକି ଦରକାର ସେତିକି। ତାପରେ ତାକୁ ରକ୍ଷା କରୁଥାଏ ଗୋଟେ ସାପଟିଏ, 5 ଫଣିଆ ସାପ, ମାନେ କ'ଣ ପଞ୍ଚବାୟୁ, ପଞ୍ଚବାୟୁ କଥା ବର୍ତ୍ତମାନ ଆସିବ, ଆସିନି, ଏ ବିଜ୍ଞାନମୟ କୋଷ ସରିଲା ପରେ ସେ ପଞ୍ଚବାୟୁ କର୍ମେନ୍ଦ୍ରିୟ ପଞ୍ଚବାୟୁ ଆସିବ ହେଲା। ଦେଖନ୍ତୁ ରୂପ କେମିତି, ଇଏ ହେଉଛି ପଞ୍ଚବାୟୁ, ତ ଆମ ଭିତରେ ବି ପଞ୍ଚବାୟୁ ଅଛି, ସେଇଟା ସେ ତ କରଉଛି। ଆଚ୍ଛା ତାପରେ ତାର ଯେଉଁ ନଗରଟା ଅଛି ନା, ନଗରରେ ନବଦ୍ୱାର ଅଛି, ନବଦ୍ୱାରେ ପୁରେ ଦେହି, 9ଟା ଦ୍ୱାର, 9ଟା ଦ୍ୱାର କେମିତି ଜାଣିବେ, ଗୀତାରେ ମଧ୍ୟ ଆମେ ଦେଖିଛନ୍ତି ନବଦ୍ୱାର, ଭେରି ଇଜି। ଯେମିତି ମୁଁ ପଞ୍ଚ ଜ୍ଞାନେନ୍ଦ୍ରିୟ ବୁଝିବା ପାଇଁ କହିଲେ ନା, ଯିଏ ପଚାରୁଛନ୍ତି ତା କାହାର ମୁହଁକୁ ଦେଖିବେ, ତ ମୁହଁରୁ ପ୍ରଥମେ କାନ ହେଲା, ତାପରେ ଚର୍ମ, କାହିଁକି ଆକାଶରୁ ଆସୁଛି ତ ସେଥିପାଇଁ ସବୁବେଳେ କ୍ରମ କ୍ରମଟାକୁ ଧ୍ୟାନ ଦେବେ, ତ କାନ ଦେନ୍ ଚର୍ମ ଦେନ୍ ଆଖି ଦେନ୍ ଜିହ୍ୱା ଏଣ୍ଡ ଦେନ୍ ନାକ, ଏଇଟା ପଞ୍ଚ ଜ୍ଞାନେନ୍ଦ୍ରିୟ ଏଇଠି ହିଁ ଅଛି। ସପ୍ତଦ୍ୱାର ମଧ୍ୟ ଏଇଟା ଅଛି, ନାଇଁ ଆପଣ ସ୍ୱାମୀଜୀ ନବଦ୍ୱାର କହୁଛନ୍ତି, ଆଗ 7 ସରଦବା ତାପରେ 2 ଖୋଜିବାନି କି। ଦେଖନ୍ତୁ ଦ୍ୱାର ମାନେ କ'ଣ, ଯୋଉଠାରେ ପ୍ରବେଶ କରିହେବ, କାନ ଇନ୍ଦ୍ରିୟ ଦୃଷ୍ଟିରୁ କାନ ଗୋଟିଏ କୁହାଗଲା, କିନ୍ତୁ ଦ୍ୱାର ଦୃଷ୍ଟିରୁ କାନ ଦୁଇଟା, ଦୁଇଟା ଦ୍ୱାର ଅଛି, କାନ ଦୁଇଟା, ଆଖି ଦୁଇଟା, ଇନ୍ଦ୍ରିୟ ଦୃଷ୍ଟିରୁ ଆଖି ଗୋଟିଏ, ବର୍ତ୍ତମାନ ଆଖି ମଧ୍ୟ ଦୁଇଟା, ଲେଫ୍ଟ ଆଇ ଆଣ୍ଡ ରାଇଟ୍ ଆଇ, ତେଣୁ 2 4 ହେଇଗଲା, ଏବଂ ଏ ନାକରେ ପୁଟା ନାସାରନ୍ଧ୍ର, ନାକ ଗୋଟିଏ କିନ୍ତୁ 2ଟା ନାସାରନ୍ଧ୍ର ତିଆରି ହେଇଛି, 6 ହେଇଗଲେ। ଆଉ ବର୍ତ୍ତମାନ ଯେଉଁଟା କୁହାହେଉଛି ଏଇଠାରେ ନା, 2ଟା 2ଟା ଇନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ ବି ଅଛି ଜ୍ଞାନେନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟଟା ଜିହ୍ୱା ଏବଂ କହିବାଟାର ଯେଉଁଟା ହେଉଛି କର୍ମେନ୍ଦ୍ରିୟ ବାକ୍, 7 ହେଇଗଲା। ଓ ଆଉ ତଳେ 2ଟା, ଗୋଟେ ହେଉଛି ପାୟୁ ଆଉ ଗୋଟେ ହେଉଛି ଉପସ୍ଥ। ତ ଇଏ ଯୋଉ ଅଛି ନବଦ୍ୱାରେ, ତେଣୁ 2ଟି ଦ୍ୱାର ତଳେ ଅଛି ଆଉ ବାକି ଉପରେ ଅଛି, ଦେଖିଲେ। ତ ଇଏ ମଧ୍ୟ ବର୍ଣ୍ଣନ ରହିଲା, ଏମିତି ଆମେ କଥା ଆଡ଼କୁ ଯଦି ଯିବା ତ ଫିର ଯୁଦ୍ଧ ହବ, ଯବନ ଇଏ ସିଏ ସେଇଟାକୁ ଆମେ ଆଉଛେ, ବର୍ତ୍ତମାନ ଯେତିକି ପାଇଁ ଆମର ଦରକାର ସେତିକି ଆମେ ନେଲେ କ୍ଲିଅର। ବର୍ତ୍ତମାନ ବିଜ୍ଞାନମୟ କୋଷ ଦେଖିବା, ଯେଉଁଟା ମୁଁ ଟିକେ ରହିଯାଇଥିଲା ଟପିକଟା କହିଲି ଆପଣଙ୍କୁ, ବିଜ୍ଞାନମୟ କୋଷ କ'ଣ, ଇୟମ, ଇୟମ ମାନେ ଏଇ ଯେଉଁ ବୁଦ୍ଧି, ଇୟମ ବୁଦ୍ଧି ଜ୍ଞାନେନ୍ଦ୍ରିୟ ସହିତ, ଜ୍ଞାନେନ୍ଦ୍ରିୟ ସହିତ ସିଏ ହେଉଛି ବିଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ ଭବତି।
ତତ୍ତ୍ୱବୋଧକୁ ଯିବା ଟିକେ। ତତ୍ତ୍ୱବୋଧରେ କ'ଣ? ବୁଦ୍ଧି ଜ୍ଞାନେନ୍ଦ୍ରିୟ ପଞ୍ଚକ ମିଳିତ୍ୱା, ସେଇଟା ଶଙ୍କରାଚାର୍ଯ୍ୟ ଏକ ଶବ୍ଦ ବାରମ୍ବାର କହୁଛନ୍ତି, ମିଳିତ୍ୱା ମିଳିତ୍ୱା। ଆଉ ଏଇଠି ବେଦାନ୍ତ ସାରରେ ସହିତ, ମିଳିତ୍ୱା ମାନେ ମିଶିକି, ଜ୍ଞାନେନ୍ଦ୍ରିୟ ପ୍ଲସ୍ ବୁଦ୍ଧି ମିଶିଲେ ବିଜ୍ଞାନମୟ କୌଶଳ। ଠିକ୍, ଆଚ୍ଛା, ବିଜ୍ଞାନମୟ କୋଷ ଭବତି ସର୍ବବେଦାନ୍ତ ସାର ସଂଗ୍ରହ କରି ଗୋଟେ ଗ୍ରନ୍ଥଟି ଅଛି, ସର୍ବବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ, 1000ଟା ଶ୍ଳୋକ ଅଛି, ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଏଇଟାକୁ। ସେଇଠି ସେ କହୁଛନ୍ତି ବୁଦ୍ଧି କ'ଣ, ଏ ବିଜ୍ଞାନମୟ କୋଷ କ'ଣ ନା, ସର୍ବସଂସାର ନିରୋଧ, ଅର୍ଥାତ୍ ଇଏ ହିଁ ସର୍ବସଂସାରକୁ ଧରିକି ରହୁଛି, ଧରିବା ବାଲା, ପକଡ଼ିବା ବାଲା, ବନ୍ଧନ ରଖିବା ବାଲା, ବାନ୍ଧିବା ବାଲା କିଏ, ଏଇ ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହରେ ଶଙ୍କରାଚାର୍ଯ୍ୟ 1000ଟା ଶ୍ଳୋକ ଅଛି ଏବେ। ବର୍ତ୍ତମାନ ବିଜ୍ଞାନମୟ କୋଷ କ'ଣ ବୁଝଉଛନ୍ତି ଦେଖ, ଅୟଂ କର୍ତ୍ତୃତ୍ୱ ଭୋକ୍ତୃତ୍ୱ, ଇଏ ହିଁ କର୍ତ୍ତା ଏବଂ ଭୋକ୍ତା ହେଉଛି, ଆଉ ଇଏ ବିଜ୍ଞାନମୟ କୋଷ କ'ଣ ଜାଣିଛନ୍ତି ନା, ଇଏ ବ୍ୟବହାରିକ ଜୀବ, ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂଯୁକ୍ତମ ଚେତେଚ୍ଛାୟା ସମାବେଶାତ୍ ଜୀବ ସ୍ୟାତ୍ ବ୍ୟବହାରିକ। ଇଏ ଅନ୍ତଃକରଣରେ ପ୍ରତିବିମ୍ବ ହେଉଛି ସେଇ ସାକ୍ଷୀ ଚୈତନ୍ୟ, ତ ରିଫ୍ଲେକ୍ଟେଡ୍ କନସିୟସନେସ୍ ହେଇକି ବ୍ୟବହାରିକ ଜୀବ ଉତ୍ପନ୍ନ ହେଉଛି, ଇଏ ହେଉଛି ଜୀବ ସ୍ୟାତ୍। ବିଜ୍ଞାନମୟ କୋଷ ଅବଚ୍ଛିନ୍ନ ଚିଦାତ୍ମା ଇତି ଜୀବ, ଅବଚ୍ଛିନ୍ନ ୟା ଉପହିତ, ବିଜ୍ଞାନମୟ କୋଷ ଉପହିତ ଚିଦାତ୍ମା ଚିତାତ୍ମା ଚୈତନ୍ୟ ଇତି ଜୀବ, ଜୀବର ପରିଭାଷା କହିଲେ ଜୀବ ବ୍ୟବହାରିକ ଜୀବ। ଏଇଠି କହୁଛନ୍ତି ହଁ ଅୟଂ କ'ଣ ହୁଏ, ଇଏ ହିଁ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ହୁଏ, ଇଏ ହିଁ କର୍ତ୍ତା ଓ ଭୋକ୍ତା ହୁଏ, ମୁଁ କର୍ତ୍ତା ମୁଁ ଭୋକ୍ତା, ମୁଁ ସୁଖୀ ମୁଁ ଦୁଃଖୀ ଆଦି ଅଭିମାନିତ୍ୱେନ, ଅଭିମାନ କରେ, କର୍ତ୍ତୃତ୍ୱ ଭୋକ୍ତୃତ୍ୱ ସୁଖିତ୍ୱ ଦୁଃଖିତ୍ୱ ଅଭିମାନ ମାନେ ମୁଁ କର୍ତ୍ତା ମୁଁ ଭୋକ୍ତା ମୁଁ ଦୁଃଖୀ ମୁଁ ସୁଖୀ ଏଇ ଅନୁଭବ କରେ, ଏବଂ ଇଏ ହିଁ ଇହ ଲୋକ ପରଲୋକ ଗାମୀ କରିବା ଯୋଗୁଁ ଇଏ ହିଁ ଇହ ଲୋକ ଏବଂ ପରଲୋକରୁ ଯାଏ। ଅସଲି ରୂପରେ ଚିଦାତ୍ମା ଚୈତନ୍ୟ ପରମାତ୍ମା କେବେ ହେଲେ ଇହ ଲୋକ ପରଲୋକ ଯାଏନି, କର୍ତ୍ତା ଭୋକ୍ତା ହୁଏନି, ଅଶୁଦ୍ଧ ସେ ଅକର୍ତ୍ତା ଅଭୋକ୍ତା, କିନ୍ତୁ ଅନ୍ତଃକରଣ ସହିତ ଉପାଧି ସହିତ ଅବଚ୍ଛିନ୍ନ ହେଇଯାଏ, ଉପହିତ ହେଇଯାଏ। ଆର୍ ଇଏ ମେନ୍ କିଏ, ଇଏ ବିଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ ହିଁ ଅଭିମାନ କରେ। ପଞ୍ଚଦଶରେ ମଧ୍ୟ କହୁଛନ୍ତି ସାତ୍ୱିକୈଃ ଧୀନ୍ଦ୍ରିୟୈଃ, ସାତ୍ୱିକୈଃ ଧୀନ୍ଦ୍ରିୟ, ଧୀ ମାନେ ଜ୍ଞାନ, ତ ସାତ୍ୱିକ ଜ୍ଞାନେନ୍ଦ୍ରିୟୈଃ ସାକଂ ବିମର୍ଶାତ୍ମା ମନୋମୟଃ, ମାନେ ବିମର୍ଶାତ୍ମା ଯେତେବେଳେ ହେଇଯିବ ସେ ମନୋମୟ କୋଷ ହେଇଯିବ, ତେଇହ ଏବ ସାକଂ ବିଜ୍ଞାନମୟଃ ଧୀ ନିଶ୍ଚୟାତ୍ମିକା। କ'ଣ ଏମିତି କହିଲେ ବୁଝିପାରିଲେ ନାହିଁ, ଆମେ କ୍ଲିଅର ଆଉ ଟିକେ ଆଗରୁ ବୁଝିବା, ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷ ଏ ଦୁଇଟା କୋଷରେ କମନ୍ ହେଉଛି ଜ୍ଞାନେନ୍ଦ୍ରିୟ, ମନ ପ୍ଲସ୍ ଜ୍ଞାନେନ୍ଦ୍ରିୟ ଇଜ୍ ଇକ୍ୱାଲ୍ ଟୁ ମନୋମୟ କୋଷ, ବୁଦ୍ଧି ପ୍ଲସ୍ ଜ୍ଞାନେନ୍ଦ୍ରିୟ ଇଜ୍ ଇକ୍ୱାଲ୍ ଟୁ ବିଜ୍ଞାନମୟ କୋଷ। ଇସିଲି ଏଇଠି ଶ୍ଳୋକରେ ପଞ୍ଚଦଶରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ସାତ୍ୱିକୈଃ ଧୀନ୍ଦ୍ରିୟୈଃ, ଅର୍ଥାତ୍ ଜ୍ଞାନେନ୍ଦ୍ରିୟ ସହିତ ସାକମ୍ ବିମର୍ଶାତ୍ମା, ବିମର୍ଶାତ୍ମା କିଏ, ଯିଏ ଅନ୍ତଃକରଣ ମାନେ ମନ ଯିଏ ବିମର୍ଶ ହେଉଛି ସିଏ ହେଇଗଲେ ମନୋମୟ ହେଇଗଲା, ଆଉ ନିଶ୍ଚୟାତ୍ମିକା ବୁଦ୍ଧି ସହିତ ଏମାନଙ୍କର ମିଶିଲେ ବିଜ୍ଞାନମୟ ହେଇଗଲା।
ক্লিয়ার? আচ্ছা আউ গোটে দেখ, গোটে গোটে সব বারি করে চিন্তন, কর্তৃত্ব ভোক্তৃত্ব সুখিত্ব দুঃখিত্ব কহিলে কাহিলে, এ সুখিত্ব দুঃখিত্ব কার লক্ষণ? কর্তা কোন সুখ দুঃখ না, কর্তা তো কর্তা পাখরে ভাবনা আসিব তো করিবু কি নাই, আপন যদি প্রবচন শুনিবে কি নাই, যেতে আপন শুনুচন্তি ডিসাইড করে দেলে দেন আপন ব্যবস্থা করে, তা পূর্বর আপনকার চয়েস আছে, কর্তুম শক্য শুনিবা পাই নাহি, শুনিবা পাই অছি, ন শুনিকি মু ওয়াকিং করিবি বা মু টিভি দেখিবি বা মু যোগাসন করিবি, বহুত জিনিস আপনার পাখে আছে। কর্তৃত্ব কর্তা, যে কর্তা হব সে হি ভোক্তা হব, ইয়ে না কি কর্তা আউ জনে ভোক্তা আউ জনে না। এবং ভোক্তা দুই প্রকার, গোটা হচ্ছে সুখর ভোক্তা, গোটা হচ্ছে দুঃখর ভোক্তা, সেথিপাই কর্তৃত্ব ভোক্তৃত্ব পরে সুখিত্ব দুঃখিত দেখলে, কারণ ভোক্তার হি দুইটা লক্ষণ, ইয়া তো সুখর ভোক্তা হব ইয়া তো দুঃখর ভোক্তা হব, সুখ দুঃখিত্ব লক্ষণ, ভোগ সুখ দুঃখ হি করিব, দুঃখাংশ ইয়া সুখাংশ, সেথিপাই কুহগলা কর্তৃত্ব ভোক্তৃত্ব সুখিত্ব দুঃখিত্ব অভিমান করে, ইয়ে হচ্ছে কুহগলা। আচ্ছা টিকে যা, এবে আমি পড়িছেন বিবেক চূড়ামণি, বিবেক চূড়ামণিরে বিজ্ঞানময় কোষ বুঝাউছন্তি, আজ এই অন্তঃকরণ চতুষ্টয় বি বুঝাউছেন কি বুঝাই দেউছি মু, নিগদ্যতি অন্তঃকরণ 93 এবং 94 কই দিকে আগে পড়েগা, নিগদ্যতি অন্তঃকরণ মনোধীঃ অহং কৃতে চিত্তমিতি স্ববৃত্তিভিঃ, দেখিলে ক্লিয়ার হবে না? যে জিনিসটা আমি পড়ুছেন কেবল গোটিয়ে গ্রন্থ কৌছি না সব গ্রন্থ কৌছেন, আয়ে তো সদানন্দজী তো শঙ্করাচার্যঙ্কর পরম্পরারে, তো শঙ্করাচার্য আগুরু যেটা কইছেন সেটাকে সে কইবে, নিগদ্যতে অন্তঃকরণ, অন্তঃকরণ কাহকু গলা না মনোধীহ অহং কৃতি চিত্তম ইতি স্ববৃত্তিভিহ, নিজ নিজের সব বৃত্তি হবার যে এসব অলগা অলগা, গোটিয়ে হি বৃত্তিরে অলগা অলগা ভাবনা থাকে, মনস্তু সংকল্প বিকল্প, মনস্তু সংকল্প বিকল্প না দেবী, মন কোণ সংকল্প বিকল্প, বুদ্ধি কোণ পদার্থ অধ্যবসায় ধর্মত, পদার্থর অধ ধর্মবসায় মানে মানে অধ্যবসায় মানে জাণিবা পাই নিশ্চয়, অধ্যবসায় মানে নিশ্চয়, অত্রাভিমানাত অহমিত্যকৃতেহি, অহংকার কোণ না মু করুছি, মু করুছি এ ভাবনাটা, মু যে করুছি এ ভাবনাটা হচ্ছে স্বার্থান, স্বার্থ স্বার্থ মানে সেলফিস নাই, স্বার্থী ব্যক্তিটা ও অর্থ নেই, স্বার্থ অনুসন্ধান গুণেন চিত্তম, নিজের ইষ্ট চিন্তন, স্বার্থ মানে নিজের পদার্থ, স্বার্থ যে পদার্থকে সে চিন্তন করা পাই চাহুছে, পদার্থ মানে ইষ্ট, ইষ্ট মানে যেটা সে চাহুছে, ইষ্ট মানে কোন মডার্ন ভাষার কোন, হি ইজ মাই ফ্যান, ফ্যান মানে ইয়ে বালা ফ্যান, ফ্যান মানে টু হুম আই লাইক, বলিউড কে ইয়ে মোর ফ্যান, স্বামীজি বহু আপনার ফ্যান, আমি বহুত কম কৌছে, কারণ এটা শব্দ এটি আধ্যাত্মিক ইউজ হুয়ে নি, এটা কেবল হলিউড ও হাম আপকে বহুত ফ্যান হ্যাঁ, তখন ভাল লাগছে পুরা ফ্যান ভালো আছে বলুছেন, স্বার্থ মানে যেটা ইষ্ট যেটা ফ্যান যেটা সে চাহুছে সেটা অনুসন্ধান যেতে করুছি না চিন্তন করুছি তা হচ্ছে চিত্ত, সংকল্প বিকল্প করিব মন, বতাই দেলে না ইয়ে, আর সূক্ষ্ম শরীর কোণ যেটা আমি দেখলে দেখুন সে কোণ কৌছেন, বাগাদি পঞ্চ শ্রবণাদি পঞ্চ প্রাণাদি পঞ্চ অভ্রমুখানি পঞ্চ বুদ্ধিয়াদি অবিদ্যাপি চ কর্ম কাম কর্মণি পুর্যষ্টকম সূক্ষ্ম শরীরমাহুঃ, এ এ
ଏଇଠୁ ହିଁ ସୁରେଶ୍ୱରାଚାର୍ଯ୍ୟ ଆଣିଛନ୍ତି, ହଉଛନ୍ତି ବାଗାଦି ପଞ୍ଚ। ବାଗାଦି ପଞ୍ଚ କ'ଣ? ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ ଶ୍ରମଣାଦି ପଞ୍ଚ, ଶ୍ରବଣାଦି ପଞ୍ଚ, ପାଞ୍ଚ କର୍ମେନ୍ଦ୍ରିୟ, ଏ ଜ୍ଞାନ ସରି ବାଗାଦି ପଞ୍ଚ କର୍ମେନ୍ଦ୍ରିୟ, ଶ୍ରମଣାଦି ପଞ୍ଚ ଜ୍ଞାନେନ୍ଦ୍ରିୟ, ପ୍ରାଣାଦି ପଞ୍ଚ, ପ୍ରାଣାଦି ପଞ୍ଚ, ପଞ୍ଚ ପ୍ରାଣ, ଅଭ୍ରମୁଖାନି ପଞ୍ଚ। ଅଭ୍ରମୁଖାନି ମାନେ ଆକାଶ ଆଦି, ଅଭ୍ର ମୁଖ ମାନେ ପ୍ରାରମ୍ଭ, ମୁଖ ଷ୍ଟାର୍ଟିଂ ମାନେ ଆକାଶ, କ୍ଲିୟର ସମଝ? ଏଇଠି ତ 20 ହେଲାଣି ନା, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ପ୍ରାଣ, ରିଏଲି ଆକାଶ ଆଦି ଏଇଠି କହୁଛନ୍ତି ଆବଶ୍ୟକ। ଯଦି 17 କରିବି ଇଏ ଆକାଶ ଏଦିନେ କେଉଁଠି ଗୋଟେ ମିଶିଯିବ କା ସହିତ, ପାଞ୍ଚ ଜ୍ଞାନେନ୍ଦ୍ରିୟ ସହିତ, କାରଣ ସେଇଠୁ ଉତ୍ପନ୍ନ ହେଲା। ହେରେ ବୁଦ୍ଧିଆ, କିନ୍ତୁ ପୁରୀ ଅଷ୍ଟକମ୍ ଯେତେବେଳେ ବୁଝାଉଛନ୍ତି, ଅଷ୍ଟକମ୍ ମୁଁ ବୁଝେଇଥିଲି, ସେ ଜ୍ଞାନ ବି ପଚାରିଥିଲା ନା, ଏ କୈଳାସ ପଚାରିଥିଲା ପ୍ରଶ୍ନରେ, ଏ ଅଷ୍ଟକମ୍ କାହିଁ କୁହାଗଲା ଆଠ, ସେ ଭିତରେ ଅବିଦ୍ୟା ବି ଅଛି କି ନା? ହଁ ଦେଖନ୍ତୁ ଏଇଠି ଅଛି, ଶଙ୍କରାଚାର୍ଯ୍ୟ କହୁଛନ୍ତି ନା, ଶଙ୍କରାଚାର୍ଯ୍ୟ ଯେତେବେଳେ କହୁଛନ୍ତି ନା ଠୋସ୍ ପ୍ରମାଣ ହେଇଯାଉଛି, କହୁଛନ୍ତି ଯେମିତି ଆଠଟା ମୁଁ ଗଣଉଛି, ଯେତେବେଳେ ପୁରୀ ଅଷ୍ଟକମ୍ ଆଠ ପୁରୀ ଗଣେଇବେ, ପୁରୀ ଅଷ୍ଟକମ୍ ତାକୁ ହିଁ ସୂକ୍ଷ୍ମ ସ୍ତର କହେ, ଏଇଟା ମାନେ ଲମ୍ବା, ଏଇଟା ସୂକ୍ଷ୍ମ ସ୍ତର କେବଳ 17ଟା ପାର୍ଟ ରହିଲାନି, ପୁରା ବହୁତ ବିରାଟ ହେଇଗଲା। ବାଗାଦି ପଞ୍ଚକମ୍ ଏକ, କର୍ମାନ୍ଦ୍ରିୟାଣି ଦୁଇ, ପ୍ରାଣାଦି ତିନି, ଆକାଶାଦି ଚାରି, ମନୋବୁଦ୍ଧି ବା ଅନ୍ତଃକରଣ ଯଦି ମିଶେଇଦେଲେ ସେ ହେଉଛି ପାଞ୍ଚ, ମନୋବୁଦ୍ଧି ଚିତ୍ତହଙ୍କାର, ଅବିଦ୍ୟା ଛଅ, କାମ ସାତ, କର୍ମ ଆଠ, ୟାକୁ କହନ୍ତି ପୁରୀଅଷ୍ଟକମ୍। ଇଦମ୍ ଶରୀରମ୍ ଶୃଣୁ ସୂକ୍ଷ୍ମ ସଙ୍ଗୀତମ୍, ଲିଙ୍ଗମ୍ ତୋ ପଞ୍ଚୀକୃତ ଭୂତ ସମ୍ଭବମ୍, ସବାସନମ୍ କର୍ମ ଫଳାନୁଭାବକମ୍, ସ୍ୱଜ୍ଞାନତୋ ନାଦି ରୂପାଧିରାତ୍ମନଃ। ଏଇ ଯୋ ସୂକ୍ଷ୍ମ ୟା ଲିଙ୍ଗ ଶରୀର ଅପଞ୍ଚୀକୃତ ପଞ୍ଚମହାବତରୁ ଉତ୍ପନ୍ନ ହେଇଛି। ଇଦମ୍ ଶରୀରମ୍ ଶୃଣୁ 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 କ'ଣ? ସୂକ୍ଷ୍ମ ସଙ୍ଗୀତମ୍, ଏ ଯୋ ସୂକ୍ଷ୍ମ ସଙ୍ଗୀତମ୍ ତୁ ଲିଙ୍ଗମ୍ ଅପଞ୍ଚୀକୃତ ଭୂତ ସମ୍ଭବମ୍, ସବାସନମ୍ ଇଏ ବାସନା ଯୁକ୍ତ, ସବାସନମ୍ ମାନେ ସବାସନ ନାହିଁ, ଇଏ ଯୋଗବାଲା ଯଦି କିଏ ଶ୍ଳୋକଟା ପଢିବ ଦେଖିଲ, ଶଙ୍କରାଚାର୍ଯ୍ୟ କହୁଛନ୍ତି ସବାସନ କଲେ ହିଁ ମୁକ୍ତି ହେବ, ନା ନା ନା, ସବାସନମ୍ ବାସନା ଯୁକ୍ତ, ଏବଂ କର୍ମଫଳାନୁଭାବକମ୍ କର୍ମଫଳର ଅନୁଭବ କରିବା ଲୋକ ଏଇ କିଏ? ଏଇ ସୂକ୍ଷ୍ମ ଶରୀର, ନିଜେ ନିଜେ ସୂକ୍ଷ୍ମ ଶରୀର କିଛି ନାହିଁ, ସୂକ୍ଷ୍ମ ଶରୀର ନିଜେ ନିଜେ ତାର କିଛି ଅସ୍ତିତ୍ୱ ନାହିଁ, ଯଦି ନିଜେ ନିଜେ ଶରୀର ହବ ସିଏ ହେଇଯିବ କ'ଣ? ପ୍ରେତାତ୍ମା, ସିଏ ଚେତନ ସହିତ ଯୋଡ଼ିବ ଏବଂ ଶରୀରରେ ରହିବ, ଦେନ୍ ତାର ନାଁ ହେଇଗଲା ବ୍ୟାବହାରିକ ଜୀବ। ଇଏ ହିଁ ବିଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ ଅବଚ୍ଛିନ୍ନ ଚିଦାତ୍ମା ଇଜ୍ ଇକ୍ୱାଲ୍ ଟୁ ଜୀବ, କାରଣ ଇଏ ହିଁ କର୍ମଫଳର ଅନୁଭବର ହେଇଥିବ, ଏବଂ ସ୍ୱ ଅଜ୍ଞାନତ ସ୍ୱରୂପର ଅଜ୍ଞାନ ଯୋଗୁଁ ଇଏ ଅନୁଭବ କରେ। ବର୍ତ୍ତମାନ ବିଜ୍ଞାନମୟ କୋଷ ବିଷୟରେ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି, ଏବଂ ବିଜ୍ଞାନମୟ କୋଷ କହିକି ସେ କେମିତି ବୁଝାଉଛନ୍ତି କି ଇଏ ହିଁ ଜୀବାତ୍ମା ହଉଛି, ସେଇଟା ମୁଁ କହୁଛି ବୋଲି କହୁଛନ୍ତି। ଅଲରେଡି ଆମେ ଦେଖିଛନ୍ତି, କିନ୍ତୁ ଏଇଟା ବୁଝିଲେ ହିଁ କ୍ଲିଅର ହଉ କ'ଣ ବିଜ୍ଞାନମୟ କୋଷ। ବେଦାନ୍ତ ସାରରେ କ'ଣ କହିଲେ ବିଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ କ'ଣ କହିଲେ? ଇୟମ୍ ବୁଦ୍ଧି ଜ୍ଞାନେନ୍ଦ୍ରିୟ ହି ସହିତ ବିଜ୍ଞାନମୟ କୋଷ, କାରଣ ଏଇଟା ସୂତ୍ର ନା, ସୂତ୍ରଟା ବହୁତ ସିମ୍ପଲ ଥିବ ସେଣ୍ଟେନ୍ସରେ। ୟାକୁ ଦେଖନ୍ତୁ ଶଙ୍କରାଚାର୍ଯ୍ୟ ଶ୍ଳୋକରେ କେମିତି କହିଛନ୍ତି, 184, ଆମେ 93ରୁ 184 ଜମ୍ପ କରିଦେଲେ, ବିବେକ ଚୂଡ଼ାମଣି ଯେଉଁମାନେ ଶୁଣିଛନ୍ତି ଯେଉଁମାନେ ପସନ୍ଦ କରୁଛନ୍ତି ସେମାନଙ୍କୁ ଲାଗିବ ଚାଲ ଯା ହଉ ଆଉ ଟିକେ ରିପିଟ୍ ହେଲା, ଏବଂ ଏଇଟା ଦୃଢ଼ ହେଉଛି ଯେମିତି ଗୋଟେ
ଖମ୍ବଟିଏ ପର୍ଯ୍ୟନ୍ତ ଦଉଛନ୍ତି ନା, ତ ଦୁଇ ତିନିଟା ପଥର ଦେଇକି ତାହେଲେ ଶାବଳରେ ପୁରା ଦୃଢ଼ କରଉଛନ୍ତି, ସେମିତି ମୁଁ କ୍ଲିଅର କରଉଛି, କାରଣ ମୋତେ ତ ଜଲ୍ଦିବାଜି କିଛି ନାହିଁ। ଯଦି ଅଗଷ୍ଟ ପରେ ବି ଲମ୍ବା ହେଇଗଲା ଚଳିବ, ସେତେ ମୁଁ ଆରାମରେ ଯାଉଛି, ଏମିତି ପ୍ଲାନିଂ ରହିବ କିନ୍ତୁ ଆରାମରେ ଯା ବୁଝିପାରିବ ଆପଣମାନେ କ'ଣ। ବିଜ୍ଞାନମୟ କୋଷ ଶଙ୍କରାଚାର୍ଯ୍ୟ 184ରେ କ'ଣ କହୁଛନ୍ତି ଦେଖନ୍ତୁ। ବୁଦ୍ଧି ବୁଦ୍ଧିନ୍ଦ୍ରିୟ ସାର୍ଥମ ସାର୍ଦ୍ଧମ ସବୃତ୍ତି କର୍ତ୍ତୃଲକ୍ଷଣ ବିଜ୍ଞାନମୟ କୋଷ ସ୍ୟାତ୍ ପୁଂସ ସଂସାର କାରଣ। ବୁଦ୍ଧି ବୁଦ୍ଧିନ୍ଦ୍ରିୟ ସାର୍ଦ୍ଧମ, ବୁଦ୍ଧିନ୍ଦ୍ରିୟ ମାନେ ଜ୍ଞାନେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ସହିତ, ସାର୍ଦ୍ଧମ ମାନେ ସହିତ, ବୁଦ୍ଧି ବୁଦ୍ଧି ସବୃତ୍ତି ବୃତ୍ତି ସହିତ, ବୁଦ୍ଧିର ବୃତ୍ତି ସହିତ ବୃତ୍ତିଯୁକ୍ତ ବୁଦ୍ଧି, ବୁଦ୍ଧିର କ'ଣ ବୃତ୍ତି ନିଶ୍ଚୟାତ୍ମିକା ହେଇକି କର୍ତ୍ତୃଲକ୍ଷଣ କର୍ତ୍ତା ଲକ୍ଷଣ ହେଇଯାଉଛି ଇଏ ବିଜ୍ଞାନମୟ କୋଷ। ଯେତେବେଳେ ଜୀବାତ୍ମା ସହିତ ମିଶି ଯାଉଛି ଏବଂ ସେ ତୁରନ୍ତ ଗୋଟେ ଥାର୍ଡ ଏଣ୍ଟିଟି ତିଆରି ହେଇଯାଉଛି, ସିଏ ହିଁ କହିଦେଉଛି କର୍ତ୍ତା। ଏ ବିଜ୍ଞାନମୟ କୋଷ ଅବଚ୍ଛିନ୍ନ ଚିଦାତ୍ମା ଇତି ବ୍ୟାବହାରିକ ଜୀବ, ଏଣୁ ଏଇଟା କହୁଛନ୍ତି କର୍ତ୍ତୃଲକ୍ଷଣ ହେଇଗଲା। ମନୋମୟ କୋଷକୁ କର୍ତ୍ତୃଲକ୍ଷଣ କହିବେନି, କରଣ ଲକ୍ଷଣ। ଅନ୍ନମୟ କୋଷ ଆୟତନ ଲକ୍ଷଣ, ପ୍ରାଣମୟ କୋଷ କରଣ ଲକ୍ଷଣ, ଆନନ୍ଦମୟ କୋଷ ନା କରଣ ନା କର୍ତ୍ତା, ବସ୍ ଶାନ୍ତ ହେଇକି ଉପସଂହାର। ଇଏ ହେଉଛି ପଞ୍ଚକୋଷ, ଏମିତି ପଞ୍ଚକୋଷ ବିବେକ ଡିଟେଲ ଆସିବ ଏଠି। ତ ବିଜ୍ଞାନମୟ କୋଷ ସ୍ୟାତ୍ ପୁଂସ ସଂସାର କାରଣ, ଏଇ ହିଁ ସଂସାରର କାରଣ। ସୂତ୍ରରେ କ'ଣ କହିଲେ ବେଦାନ୍ତ ସାରରେ, କର୍ତ୍ତୃତ୍ୱ ଭୋକ୍ତୃତ୍ୱ ସୁଖିତ୍ୟ ଦୁଃଖିତ୍ୟ ଲକ୍ଷଣ ଏବଂ ଇହ ଲୋକ ପରଲୋକ ଗମନ। ସୂତ୍ର ଦେଖନ୍ତୁ, ଇହ ଲୋକ ପରଲୋକ ଗାମୀ, ଏଟାକୁ ବର୍ତ୍ତମାନ ବିବେକ ଚୂଡ଼ାମଣିରେ କ'ଣ କହିଛନ୍ତି, ଅନୁବ୍ରଜନ୍ ଚିତ୍ ପ୍ରତିବିମ୍ବ ଶକ୍ତି ବିଜ୍ଞାନ ସଂଜ୍ଞା ପ୍ରକୃତି ବିକାର ଜ୍ଞାନ କ୍ରିୟାବାନ ଅହମିତ୍ୟଜସ୍ରମ ଦେହେନ୍ଦ୍ରିୟାଦିଷୁ ଅଭିମନ୍ୟତେ ଭୃଶମ। କାରଣ ଆଚାର୍ଯ୍ୟ ଯେତେବେଳେ କେଉଁ ବି ଆଚାର୍ଯ୍ୟ ଲେଖୁଛନ୍ତି, ଇଏ ଗୋଟିଏ ପଏଣ୍ଟ ଲେଖୁଛନ୍ତି ଆଉ ପଏଣ୍ଟଟା ଛାଡ଼ି ଯାଇଥିବେ, ହେଲା ନା। ଶଙ୍କରାଚାର୍ଯ୍ୟ କିନ୍ତୁ ଯେତେବେଳେ ଲେଖୁଛନ୍ତି ସବୁ ଜିନିଷ ଧରିକି ଲେଖୁଛନ୍ତି, ସେଥିପାଇଁ ସେ ବିବେକ ଚୂଡ଼ାମଣିକୁ ପୁରା ଲମ୍ବା କରିକି ଲେଖିଲେ। ଏଇଠି କ'ଣ କହୁଛନ୍ତି, ଅନୁବ୍ରଜନ୍ ଚିତ୍ ପ୍ରତିବିମ୍ବ, ଅନୁବ୍ରଜନ୍ ମାନେ ଅନୁଗମନ କରିବା, ଅନୁବ୍ରଜନ୍ ଚିତ୍ ପ୍ରତିବିମ୍ବ ଶକ୍ତି, ଚେତନର ପ୍ରତିବିମ୍ବ ଶକ୍ତି ର ହିଁ ଅନୁ ଗମନ କରୁଛି, ଚିତ୍ତର ଇନ୍ଦ୍ରିୟ ଆଦିର ଅନୁଗମନ କରୁଛି ଏବଂ ବିଜ୍ଞାନ ନାମର ପ୍ରକୃତିର ହିଁ ବିକାର। ବିଜ୍ଞାନ ସଂଜ୍ଞା ପ୍ରକୃତି ବିକାର, ପ୍ରକୃତିରେ ହିଁ ଏ ବିକାର, ସାତ୍ୱିକ ବିକାର ଇଏ। ଜ୍ଞାନ କ୍ରିୟାବାନ, ଜ୍ଞାନ ଏବଂ କ୍ରିୟାବାନ, ଜ୍ଞାନକରଣ ମୁଁ ଜାଣୁଛି, ଅହମ୍ ଜ୍ଞାତା ଫିର ଅହମ୍ କର୍ତ୍ତା, ଜ୍ଞାନ କ୍ରିୟାବାନ ଅହମ୍ ଇତି ଅଜସ୍ରମ, ଇଏ ସବୁବେଳେ ନିରନ୍ତର ଅଜସ୍ରମ ନିରନ୍ତର କରୁକି ଦେହ ଇନ୍ଦ୍ରିୟ ସହିତ ଅଭିମାନ କରିଦେଉଛି, ଏଣୁ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଯେତେବେଳେ ହେବ ସୁଖିତ୍ୟ ଦୁଃଖିତ୍ୱ। ଆଚ୍ଛା, ଆଉ ଇଏ କେବେଠୁ ଉତ୍ପନ୍ନ ହେଲା, ଅନାଦିକାଲୋହମହମ୍ ସ୍ୱଭାବ ଜୀବ ସମସ୍ତ ବ୍ୟବହାର ବୋଢ଼ା। 186ରେ, 184ରେ ଗଲା, 185 ଗଲା, 186 କରୋତି କର୍ମଣ୍ୟପି ପୂର୍ବବାସତ ପୁଣ୍ୟାନି ଅପୁଣ୍ୟାନି ଚ ତତ୍ଫଲାନି। ଦେଖିଲେ, ପୁଣ୍ୟ ଫଲ ହିଁ ସୁଖ ଆଉ ଅପୁଣ୍ୟ ଫଲ ହିଁ ଦୁଃଖରେ ଆସେ, ତେଣୁ ଏଠି କହୁଛନ୍ତି କ'ଣ, ଅନାଦିକାଳଃ ଅହମ୍ ଅୟମ୍ ସ୍ୱଭାବ, ଇଏ ଯେଉଁ ଅହମ୍ ସ୍ୱଭାବ ବାଲା ବିଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ ପ୍ରତି ଚୈତନ୍ୟ ସହିତ ଚିଦାତ୍ମ ସହିତ ମିଶିଗଲେ ବ୍ୟବହାରିକ ହେଇଗଲା, ସିଏ ହିଁ ବ୍ୟବହାରକୁ ନିର୍ବାହ କରୁଛି,
ଇଏ ହିଁ ବ୍ୟବହାର କଲେ ବ୍ୟବହାର ବୁଢ଼ା ଶବ୍ଦ ଦେଖୁଛନ୍ତି ବଡ଼ା ଇଣ୍ଟରେଷ୍ଟିଂ ସମସ୍ତ ବ୍ୟବହାର ବୁଢ଼ା ବୁଢ଼ା ମାନେ କହି ଗୋଟେ ଅଲଗା ଶବ୍ଦ ନୁହଁ ବୁଢ଼ା ମାନେ ବହନ କରନା ବାଲା ବହନ କରିବା ଲୋକ ନିର୍ବାହ କରିବା ଲୋକ ବ୍ୟବହାର ବୁଢ଼ା କିଏ ଏ ବିଜ୍ଞାନମୟ କୋଷ ବିଜ୍ଞାନମୟ କୋଷ ଇଣ୍ଡିପେଣ୍ଡେଣ୍ଟ କିଛି କରିବନି ବିଜ୍ଞାନମୟ କୋଷ ଚିତ୍ ସହିତ ମିଶିଗଲେ କର୍ତ୍ତା ହେଇଗଲା ବା ସେଇଟା ଆପଣଙ୍କ ବିଜ୍ଞାନମୟ କୋଷ ଚିତ୍କୁ ହଟେଇ ଦେଲେ ସ୍ୱାମୀଜୀ ହଟେଇ ଦେବେ ଯଦି ଆଉ ଶରୀର ରହିବନି ସେ ଅଲଗା ପଳେଇବ ତାର ନାଁ ହେଉଛି ପ୍ରେତାତ୍ମା ତେଣୁ ଆମେ ପ୍ରେତାତ୍ମା କଥା ତ କରୁନାହାନ୍ତି ବିଜ୍ଞାନମୟ କୋଷ ମାନେ ବର୍ତ୍ତମାନ ଆପଣ ଯେଉଁ ବସିଛନ୍ତି ନା ସବୁ ବିଜ୍ଞାନମୟ କୋଷ ଚିତ୍ ସହିତ ତାଦାତ୍ମ୍ୟ ହେଇକି କର୍ତ୍ତା ଭୋକ୍ତା ହେଇଗଲା ମୁଁ ହିଁ କର୍ତ୍ତା ମୁଁ ହିଁ ଭୋକ୍ତା ଆଉ ସମସ୍ତ ସଂସାରର ବ୍ୟବହାର ଇଏ କରୁଛି ଆଉ କେବେଠୁ ଇଏ ଅନାଦିକାଳ ତେଣୁ କହୁଛନ୍ତି ଅନାଦିକାଳ ଅନାଦିକାଳ ଅହମ୍ ଅହମ୍ ସ୍ୱଭାବ କରୋତି କର୍ମାନ୍ୟପି ପୂର୍ବ ବାସନା ପୂର୍ବ ବାସନା ଯୋଗୁଁ ହିଁ କର୍ମମୟ କରୁଛି ପୁଣ୍ୟ କର୍ମ କଲେ ଶୁଭ ଫଳ ମିଳୁଛି ଆଉ ପାପ କର୍ମ କଲେ ଅଶୁଭ ଫଳ ମିଳୁଛି ଆଉ ଇଏ ହିଁ କ'ଣ ହୁଏ ସୂତ୍ର ଦେଖନ୍ତୁ ବେଦାନ୍ତ ସାର ବର୍ତ୍ତମାନ ବେଦାନ୍ତ ସାରକୁ ଆମେ ମୁଖ୍ୟ ଦେଖୁଛନ୍ତି କାରଣ ଆମର ବିଷୟ ହେଉଛି ବେଦାନ୍ତ ସାର ତାକୁ ଆମେ ପାଇୱାର୍ଡ଼ରେ ରଖୁଛନ୍ତି ତାକୁ ଆମେ ମୁଖ୍ୟ ରଖୁଛନ୍ତି ଶବ୍ଦ ମୁଁ ବିଲକୁଲ ଗୋଟେ ଗୋଟେ ଶବ୍ଦ ହିଁ ବିଚାର କରିକି ନଉଛି ଛାଡ଼ୁନି କର୍ତ୍ତୃତ୍ୱ ହେଲା କେମିତି କର୍ତ୍ତା ହେଇଯାଉଛି ବାସ୍ ଅନ୍ତଃକରଣ ଏଇ ଯୋଉ ସୂକ୍ଷ୍ମ ଶରୀର ଅହଂକାର ବିଜ୍ଞାନମୟ କୋଷ ଚିଦାତ୍ମା ସେ ମିଶେଇକି ମୁଁ କର୍ତ୍ତା ମୁଁ ଭୋକ୍ତା ଭୋକ୍ତାଟା ପରେ ଆସିବ ମୁଁ କର୍ତ୍ତା ହେଇଯାଉଛି ଅହମ୍ ସେଟାକୁ ବିବେକ ଚୂଡ଼ାମଣିରେ କେମିତି କ୍ଲିଅର କରିଦେଲେ ଅହମ୍ ଭାବନା ଆସିଯାଉଛି ତାପରେ ଭୋକ୍ତା ଆସୁଛି ଭୋକ୍ତା ମଧ୍ୟ ଦୁଇ ପ୍ରକାର ଗୋଟେ ହେଉଛି ସୁଖ ରୂପ ଆଉ ଗୋଟେ ହେଉଛି ଦୁଃଖ ରୂପ ସୁଖତ୍ଵ ଦୁଃଖିତ୍ୱ ସୁଖତ୍ଵ କେମିତି ମିଳିବ ସୁଖ ଫଳ କେମିତି ମିଳିବ ନା ପୁଣ୍ୟ କର୍ମ କଲେ ଆଉ ଦୁଃଖତ୍ଵ କେମିତି ମିଳିବ ପାପ କର୍ମ କଲେ ହେଲା ଯଦି ଆପଣ ବର୍ତ୍ତମାନ ଯେତେ ଲୋକ ଶୁଣୁଛନ୍ତି ପୁଣି ଯାହା ହଉ ସ୍ୱାମୀଜୀ କ'ଣ ହଁ ଏମିତି ତ ସଂସାରରେ ଦୁଃଖ ସୁଖ ଲାଗି ରହିଥିବ ହଁ କିନ୍ତୁ ଯଦି ମୁଁ ବିଚାର କରି ସବୁକିଛି ଭଗବାନଙ୍କ ଠାରୁ ମିଳିଛି ଘର ମିଳିଲା ପୁରୁଷ କହିବେ ଯାହା ହଉ ଭଲ ସ୍ତ୍ରୀଟି ଅଛି ଯଦି କହିବେ ହଁ ଯଦି କହିବେ ସ୍ୱାମୀଜୀ ପୁଅ ଦୁଇଟା ଅଛନ୍ତି ଯାହା ଆମେରିକାରେ ଅଛନ୍ତି ଠିକ ସେମାନେ ବି ଆସୁଛନ୍ତି ବର୍ଷକୁ ଥରେ ଆମେ ବି ବର୍ଷକୁ ଥରେ ଯାଉଛୁ ଝିଅ ବି ଅଛନ୍ତି ବାହାଘର ସବୁ ଠିକ୍ ଠାକ୍ ଚାଲିଛି ଚାକିରି କଲି ରିଟାୟାର୍ଡ ହେଲି ବା ବିଜନେସ୍ କରୁଥିଲି ବର୍ତ୍ତମାନ ପୁଅ ଦେଖୁଛି ମୋତେ ଆଉ କିଛି ଦେଖିବାକୁ ପଡ଼ୁନି ଦେଖିବାକୁ ଗଲେ ସ୍ୱାମୀଜୀ ସବୁ ଠିକ୍ ଠାକ୍ ଚାଲିଛି ଯଦି ଏମିତି ଶବ୍ଦ ଆସୁଛି ଲାଷ୍ଟ କନକ୍ଲୁଜନ୍ ଯେଉଁ ନେଟ୍ ବାଲା ତ ଜାଣନ୍ତୁ ଆପଣଙ୍କର ପୁଣ୍ୟ କର୍ମରୁ ପାଉ ସୁଖ ପାଉଛନ୍ତି କ୍ଲିଅର କିନ୍ତୁ ଆପଣ ସବୁକିଛି ଥିବେ ସବୁକିଛି ପାଇବେ ଆଜ୍ଞା ବହୁତ କରୋଡ଼ କରୋଡ଼ ବ୍ୟକ୍ତି ଧନ ଇଏ ପୋଲିସ ଅଫିସର ହଉ ବା ଆଇଏଏସ୍ ଅଫିସର ହଉ ବା ବିଜନେସ୍ ବାଲା ଇଏ ହଠାତ୍ ଶରୀର ଗଲା ମାନେ ଖାଇପାରୁନାହାନ୍ତି ନିଜ ହାତଟା ହଲୁଛି ରୋଗ ହେଇଯାଉନି କ'ଣ ମୁହଁରେ ବି ଚାମଚ ବି ଅନ୍ୟ ଜଣେ ଦେଲେ ବି ହଉନି ଜବରଦସ୍ତ ଏମିତି ଦେବେ କି ଜଷ୍ଟ ଗଳେଇବାକୁ ପଡ଼ୁଛି କେବେ କେମିତି ସାଲାଇନ୍ ଦେବାକୁ ପଡ଼ିବ ତାମାନେ କ'ଣ ଯାହା ଭୋଗ କରିଥିଲେ କରିଥିଲେ ସେଇ ସମୟରେ କିଛି ଖରାପ କର୍ମ କରିଛନ୍ତି ପାପ କର୍ମ ଏବେ ନାଇଁ ନାଇଁ ମୁଁ ତ ଏଥର ପାପ କର୍ମ କରିନି ତାହେଲେ ପୂର୍ବ ଜନ୍ମର ପାପ କର୍ମ ଭୋଗ କରିବାକୁ ପଡ଼ିବ ତେଣୁ ପାପ କର୍ମରୁ ଦୁଃଖ ମିଳିବ ପୁଣ୍ୟ କର୍ମରୁ ସୁଖ ମିଳିବ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ସୁଖିତ୍ୱ ଦୁଃଖିତ୍ୱ ତାପରେ କ'ଣ କହୁଛନ୍ତି ଇହଲୋକ ପରଲୋକ ଗାମୀ ଇଏ ହିଁ ଇହଲୋକ ପରଲୋକକୁ ଯାଏ ଦେଖନ୍ତୁ ବିବେକ ଚୂଡ଼ାମଣିରେ କେତେ ସୁନ୍ଦର ଏ ପଏଣ୍ଟଟା କହୁଛନ୍ତି ଭୁଙ୍କ୍ତେ ବିଚିତ୍ରାସୁ ଅପି ୟୋନିଷୁ ବ୍ରଜନ୍ ଆୟାତି ନିର୍ଯାତ୍ୟଦ ଊର୍ଦ୍ଧ୍ୱମେଷ ଅସ୍ୟୈବ ବିଜ୍ଞାନମୟସ୍ୟ ଜାଗ୍ରତ ସ୍ୱପ୍ନାଦ୍ୟବସ୍ଥା ସୁଖ ଦୁଃଖ ଭୋଗ ଶବ୍ଦ ଦେଖୁଛନ୍ତି କ'ଣ
ইহি অনেক জনিরে ভ্রমণ করে, ভুঙ্ক্তে বিচিত্রাসু অপি যোনিষু। বিচিত্র বিচিত্র যোনি, ଅଲଗା ଅଲଗା ଯୋନି, କେତେବେଳେ କ'ଣ କ'ଣ ସବୁ ଯୋନି ହେଇକି ଇଏ ହିଁ ବୁଲେ। ଏଇ ଜୀବାତ୍ମା ଆମେ ମଧ୍ୟ ବୁଲିଛନ୍ତି, ଅନେକ ଜନ୍ମରେ ଆମେ ବୁଲିଛନ୍ତି। ବ୍ରଜନ ଆୟାତି ନିର୍ଯାତି, କେବେ ଆସିବୁ କେବେ ଯିବୁ। ଆୟାତ ନିର୍ଯାତ, ଏକ୍ସପୋର୍ଟ ଇମ୍ପୋର୍ଟ, ଆୟାତ ଇମ୍ପୋର୍ଟ ଏକ୍ସପୋର୍ଟ ନିର୍ଯାତ। ଇଏ ଆମ ପବିତ୍ର ବାବୁ ବୁଝିବେ, ପାରାଦୀପ ପୋର୍ଟରେ ଥିଲେ ନା। ତେଣୁ ଆୟାତି ନିର୍ଯାତ, ଆୟାତ ନିର୍ଯାତ, ତୋ ଅର୍ଥ କ'ଣ ଏଇଟା କହୁଛନ୍ତି? ଅର୍ଥାତ୍ ଯିବ ଆସିବ, ଏପଟେ ସେପଟେ ଚାଲିଥିବ, ଆଉ କ'ଣ ଏ ଆୟାତି ନିର୍ଯାତ କହୁଛନ୍ତି? ଊର୍ଦ୍ଧ୍ୱ ଅଧଃ, ଅର୍ଥାତ୍ କେତେବେଳେ ଉପର ଶରୀର, କେତେବେଳେ ନୀଚ ଶରୀର, କେତେବେଳେ ଉଚ୍ଚ ଯୋନି, କେତେବେଳେ ନୀଚ ଯୋନି। ଆଜ୍ଞା, ଅଧ ଊର୍ଦ୍ଧ୍ୱ ଶବ୍ଦ, ଆୟାତି ନିର୍ଯାତି ଅଧ ଊର୍ଦ୍ଧ୍ୱ ମେଷ, ଏହି ଅସୀମ ବିଜ୍ଞାନମୟସ୍ୟ। ଏହି ବିଜ୍ଞାନମୟ ଯେ ଜୀବାତ୍ମା ହଉଛି, ସିଏ କ'ଣ ଫେର ଯେତେବେଳେ ଏଇ ଶରୀରକୁ ଆସୁଛି, ଜାଗ୍ରତ ସ୍ୱପ୍ନ ଅବସ୍ଥାରେ ସୁଖ ଦୁଃଖ ଭୋଗ କରୁଛି, ଫେର ଦେହାଦି ସହିତ ସମ୍ବନ୍ଧ ରଖୁଛି। ଦେହାଦି ନିଷ୍ଠା 187 ଗଲା, 188 ଏଇ ବିବେକ ଚୂଡ଼ାମଣି ଚାଲିଛି, ମୁଁ ଏବେ ବନ୍ଦ କରିବି। ଦେହାଦି ନିଷ୍ଠା ଶ୍ରମ ଧର୍ମ କର୍ମ ଗୁଣାଭିମାନଂ ସତତଂ ମମେତି ବିଜ୍ଞାନକୋଶୋୟମତି ପ୍ରକାଶ ପ୍ରକୃଷ୍ଟ ସନ୍ନିଧ୍ୟବଶାତ୍ ପରାତ୍ମନଃ। ଇଏ ହିଁ ସୁଖ ଦୁଃଖ ଭୋଗ କରୁଛି, ଦେହ ସହିତ ସମ୍ବନ୍ଧ ରଖୁଛି, ଏ ଶରୀର ସହିତ ସମ୍ବନ୍ଧ ରଖିକି ଦେନ୍ କହିଦଉଛି କ'ଣ ନା, ମୁଁ ମୋଟା, ମୁଁ ପତଳା, ମୁଁ କଳା, ମୁଁ ଗୋରା, ମୁଁ ରୋଗୀ। ଫେର ବର୍ଣ୍ଣ, ବର୍ଣ୍ଣ ଏବଂ ଆଶ୍ରମ, ବର୍ଣ୍ଣ ଯେତେବେଳେ ହେଉଛି ମୁଁ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ମୁଁ ଆଶ୍ରମ, ମୁଁ ବ୍ରହ୍ମଚାରୀ, ମୁଁ ଗୃହସ୍ଥ, ମୁଁ ବାନପ୍ରସ୍ଥ, ମୁଁ ସନ୍ନ୍ୟାସୀ, ଇଏ ହେଉଛି ବର୍ଣ୍ଣାଶ୍ରମର ଧର୍ମକର୍ମ ସହିତ। ଫିର ଗୁଣର ଅଭିମାନ ସହିତ, ସପ୍ତଗୁଣ ରଜଗୁଣ ତମଗୁଣ, ସପ୍ତଗୁଣର ଅଭିମାନ ହେଲେ ମୁଁ ବୁଝିପାରୁଛି, ରଜଗୁଣର ଅଭିମାନ ହେଲେ ନାହିଁ, ମୋତେ ସମୟ ନାହିଁ, କାମ ଅଛି, ମୁଁ ଏ ଶୁଣିପାରିବିନି ଆପଣଙ୍କର, ବୁଝିପାରୁନି ତ, କମେଇଲେ ଲାଭ ହେବ ଆପଣଙ୍କର, ଶୁଣିଲେ ଲାଭ କ'ଣ ହେବ? ତାମସିକ ନା ନାହିଁ, ବୁଝି ବିଲକୁଲ ହେଉନି, ତମସ ଗୁଣ, ଅଳସ୍ୟା, ଏମିତି ଗୁଣରେ ଅଭିମାନ କରୁଛି। ଫିର ଶରୀର ପ୍ରତି ମମତା, ଶରୀରକୁ ମେ ମାନ୍ନା ଅହମତା, ଶରୀରକୁ ମେରା ମାନ୍ନା ମମତା, ଅହମ ଏତେ ସାମ ମମ ଏତେ, ଏଇ ତ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। ଅର୍ଜୁନଙ୍କର ପ୍ରୋବ୍ଲେମ କ'ଣ ନା, ଅହମ ଏତେ ସାମ, ମୁଁ ଏମାନଙ୍କର, ଏମାନେ ସବୁ କିଏ, ଏମାନେ ସବୁ ମୋର, ମମ ଏତେ, ଏ ହିଁ ଦୁଃଖର କାରଣ ସଂସାର, କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର, ଏସବୁ କିଏ କରଉଛି? କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର, ଏ ହିଁ ସଂସାର ମମତା, ସେଇ ସବୁ ସର୍ବଦା ଜୀବାତ୍ମା ବିଜ୍ଞାନମୟ କୋଷରେ ହିଁ ରହେ। କିନ୍ତୁ ଆତ୍ମାର ନିକଟ ଯୋଗୁଁ ଏ ପ୍ରକାଶମୟ, ପ୍ରକାଶକାତ୍ମକତ୍ୱାତ୍, କାରଣ ଆତ୍ମାର ନିକଟ, ଏବଂ ଇଏ ବିଜ୍ଞାନମୟ କୋଷ ଯେ ଅନ୍ତଃକରଣ, ଇଏ ଅନ୍ତଃକରଣ ଶୁଦ୍ଧ ସାତ୍ତ୍ୱିକ ଅଂଶରୁ ଆସିଛି, ଶୁଦ୍ଧ ଟ୍ରାନ୍ସପାରେଣ୍ଟ, ଏଣୁ ରିଫ୍ଲେକ୍ସନ୍ ଜଲ୍ଦି ହେଇଯାଉଛି। ଯେମିତି ଆପଣ ଗୋଟେ ବଢ଼ିଆ ଦର୍ପଣ ଥିବ, ରିଫ୍ଲେକ୍ସନ୍ ଫଟାଫଟ ହେଇଯିବ, ଦର୍ପଣରେ ଥିବ ମଇଳା, ରିଫ୍ଲେକ୍ସନ୍ ହେବନି, ହେ ନା? ଯୋଗୁ ଇଆର ଉପାଧି, ଯାହାର ଭ୍ରମରେ ହିଁ ଆତ୍ମବୁଦ୍ଧି କରିଦେଉଛି, ଇଏ ହିଁ ରିଏଲି ବିଜ୍ଞାନମୟ କୋଷ। ମୁଁ ନୁହଁ, ମୁଁ ହେଉଛି ଆତ୍ମା, କିନ୍ତୁ ବିଜ୍ଞାନମୟ କୋଷ ସହିତ ଭ୍ରମରେ ଆତ୍ମବୁଦ୍ଧି କରିକି ଜନ୍ମ ମରଣ ଚକ୍ରରେ ପଡ଼ୁଛି। ଅତୋ ଭବତି ଏଷ ଉପାଧ୍ୟସ୍ୟ ଯଦାତ୍ମଧିହି ସଂସରତି ଭ୍ରମେଣ, ଇଏ ହିଁ ସଂସାରରେ ପଡ଼ୁଛି। ଏଇଟା ମୁଁ ବିବେକ ଚୂଡ଼ାମଣିର 5ଟି ଶ୍ଳୋକ ନେଇକି ଆପଣମାନଙ୍କୁ ବୁଝିଦେଲି, ହେଲା? ଦେଖନ୍ତୁ, ଏବେ ଏତେ ବୁଝିଲା ପରେ ବର୍ତ୍ତମାନ ଆଉ ଥରେ ପଢ଼ନ୍ତୁ। ଅୟଂ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ସୁଖିତ୍ୱ ଦୁଃଖିତ୍ୱ ଆଦି ଅଭିମାନିତ୍ୱେନ ଇହଲୋକ ପରଲୋକ ଗାମୀ, ଇଏ ହିଁ ଇହଲୋକ ପରଲୋକ ଗାମୀ ହେଉଛି। ଅନ୍ୟ ଅର୍ଥାତ୍ ଆପଣ କହିବେ, ସ୍ୱାମୀଜୀ ମରିଗଲା ପରେ ବର୍ତ୍ତମାନ କିଏ ଯିବ? ଏଇ ବିଜ୍ଞାନମୟ କୋଷ ଯିବ, ଏଇ ଅନ୍ତଃକରଣ 17ଟା ପାର୍ଟ ଯିବ,
ଅନ୍ତଃକରଣ ହିଁ ତ ବିଜ୍ଞାନମୟ କୋଷ ହେଉଛି, ଏଇ 17ଟା ପାର୍ଟ ଯିବ, ଆ ସହିତ ହିଁ ତାଦାତ୍ମ୍ୟ କରିଦେଉଛି। ବିଜ୍ଞାନମୟ କୌଣସି କର୍ତ୍ତୃତ୍ୱ ରୂପ, କର୍ତ୍ତା ରୂପ। ଫିର ଏବେ ଗୋଟେ କହିଲେ କି ମନସ୍ତୁ ପଢ଼ିବା, ଆମେ ମନୋମୟ କୋଷ ବୁଝାଉଛନ୍ତି ହେଲା, ତ ମନୋମୟ କୋଷ ବୁଝ। ମନସ୍ତୁ ଜ୍ଞାନେନ୍ଦ୍ରିୟୈଃ, ମନସ୍ତୁ ଜ୍ଞାନେନ୍ଦ୍ରିୟୈଃ ସହିତଂ ସହିତଂ ସନ୍ମନୋମୟ କୋଶଃ, ତନ୍ମନୋମୟ କୋଶଃ ଭବତି। ଭବତି। ସିମ୍ପଲ ହେ, ମନ ତୁ ଜ୍ଞାନେନ୍ଦ୍ରିୟ, ମନ ପ୍ଲସ୍ ଜ୍ଞାନେନ୍ଦ୍ରିୟ ଇଜ୍ ଇକ୍ୱାଲ୍ ଟୁ ମନୋମୟ କୋଶ, ବୁଦ୍ଧି ପ୍ଲସ୍ ଜ୍ଞାନେନ୍ଦ୍ରିୟ ଇଜ୍ ଇକ୍ୱାଲ୍ ଟୁ ବିଜ୍ଞାନମୟ କୋଶ। ଇଏ ଜ୍ଞାନେନ୍ଦ୍ରିୟ, ଫେର କର୍ମେନ୍ଦ୍ରିୟ ସମଝ ପ୍ରାଣରେ ଆସିବ, କେତେ ସାଇନ୍ସ ନା, ଏପଟ ସେପଟ କରିପାରିବେନି ଆପଣ, ପୁରା ମ୍ୟାଥମେଟିକାଲ ମ୍ୟାଥମେଟିକାଲ। ତ ମନସ୍ତୁ ଜ୍ଞାନେନ୍ଦ୍ରିୟୈଃ ସହିତଂ ସନ୍ମନୋମୟ କୋଶ। ଶଙ୍କରାଚାର୍ଯ୍ୟ ଆତ୍ମ ମାନେ ତତ୍ତ୍ୱବୋଧରେ କ'ଣ କହୁଛନ୍ତି ନା, ମନୋମୟ କୋଶ କହ, ସେ ତ ଷ୍ଟାଇଲ ନା, ପ୍ରଶ୍ନ ପଚାରୁଛନ୍ତି ନା, ମନଶ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚକମ୍ ମିଳିତ୍ୱା, ଏଇଟା ବାରମ୍ବାର ଏ ଶବ୍ଦଟା, ଏଇଟା କ'ଣ ସହିତମ ସେଇଟା ମିଳିତ୍ୱା, ମନୋ ମନଶ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚକମ୍ ମିଳିତ୍ୱା ୟୋ ଭବତି ସ ମନୋମୟ କୋଶ। ବିବେକ ଚୂଡ଼ାମଣିରେ ବି କ'ଣ କହିଛନ୍ତି, ୟେସ୍ ବିବେକ ଚୂଡ଼ାମଣିରେ ବି କହୁଛନ୍ତି ମନୋମୟ କୋଶ। ବର୍ତ୍ତମାନ ମୁଁ ବିବେକ ଚୂଡ଼ାମଣିରେ ଦେଖିଲି କି ଆଜି ମୁଁ ବନ୍ଦ କରିଦେବି, କାରଣ ଆପଣମାନଙ୍କ ପାଖରେ ବହି ବି ବିବେକ ଚୂଡ଼ାମଣିରେ ଥିବ ହେ ନା, ଏଣ୍ଡ ଆପଣ ଜାଣିପାରିବେ ମନୋମୟ କୋଶ କ'ଣ। ମନୋମୟ କୋଶ ଦେଖନ୍ତୁ, ଜ୍ଞାନେନ୍ଦ୍ରିୟାଣି ଚ ମନଶ୍ଚ ମନୋମୟ ସ୍ୟାତ୍ କୋଶୋ ମମାହମତିବସ୍ତୁ ବିକଳ୍ପ ହେତୁ ସଂଜ୍ଞାଦିଭେଦ କଲନାକଲିତୋ ବଲୀୟାନ୍ ତତ୍ପୂର୍ବକୋଶମ୍ ଅଭିପୂର୍ଯ୍ୟ ବିଜୃମ୍ଭତେ ୟଃ। 167। ଆଚ୍ଛା ବିବେକ ଚୂଡ଼ାମଣି ଯାହା ପାଖରେ ବହି ଅଛି ନା, ରଖିଥାନ୍ତୁ ପାଖରେ, ଏବେ ଯେଉଁ ମର୍ଣ୍ଣିଂ କ୍ଲାସ୍ ଚାଲୁଛି, ତାହେଲେ କ'ଣ ହେବ ଆପଣ ମୁଁ ଯେତେବେଳେ କହୁଛି ଦେଖିପାରିବେ 167ର କ'ଣ କହୁଛନ୍ତି ଦେଖନ୍ତୁ। ହାଲାଙ୍କି ମନୋମୟ କୋଷ ଯେତେବେଳେ ଟପିକ ଆସୁଛି, ଆମେ ବହୁତ ଅଛି ବିବେକ ଚୂଡ଼ାମଣିରେ, 1, 2, 3, 4, 5, ତେଣୁ ଆମେ କାଲି ଦେଖିବା ଡିଟେଲ, ମୁଁ ଆଜି ଜଲ୍ଦି ବାଜି କରଉନି, ମନୋମୟ କୋଷ ବିଷୟରେ ବିବେକ ଚୂଡ଼ାମଣି ଅନୁସାରେ ଦେଖିବା। ତାପରେ କାଲି ଏଇଟାକୁ ଦେଖି ଦେଇକି ଆଗେ ଯିବା, ମନେ ପକାନ୍ତୁ କର୍ମେନ୍ଦ୍ରିୟାଣି ପଞ୍ଚକମ୍ ବୁଦ୍ଧି ମନ, ତାପରେ କହିବେ କର୍ମ ଜ୍ଞାନେନ୍ଦ୍ରିୟାଣି ପଞ୍ଚକମ୍, ତାପରେ ବୁଦ୍ଧି ମନ, ତାପରେ କହିବେ କର୍ମେନ୍ଦ୍ରିୟ, ତାପରେ ପଞ୍ଚପ୍ରାଣ। ତେଣୁ ମୋର ସୂତ୍ର ଅନୁସାରେ 21ରେ କର୍ମେନ୍ଦ୍ରିୟ ଏବଂ ପଞ୍ଚପ୍ରାଣ, ଇଏ ପଞ୍ଚପ୍ରାଣ ଯେତେବେଳେ ଆସିବ ନା, ପୁରା ମେଡିକାଲ ସାଇନ୍ସ କଥା କାଲି ଆମେ ଦେଖିବା। ଓଁ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସିଏ ହେଉଛି ପୁରୀ ଅଷ୍ଟକମ୍। ଫାର୍ଷ୍ଟ ଆଉଥରେ ଦେଖନ୍ତୁ, ଜ୍ଞାନେନ୍ଦ୍ରିୟ 5, 1 ଏବଂ 5 ମିଶା ହବନି, 1 ଏକ ଜ୍ଞାନେନ୍ଦ୍ରିୟ, 1 ହଁ କର୍ମେନ୍ଦ୍ରିୟ, 2 ପ୍ରାଣ, 3 ତିନି ଏଣ୍ଡ ହନୁମାନ ପଞ୍ଚଭୂତ, 4 ଅନ୍ତଃକରଣ, 5 ଅବିଦ୍ୟା, 6 କାମ, 7 ଏଣ୍ଡ କର୍ମ, 8। ଏହାକୁ କହନ୍ତି ଅଷ୍ଟକମ୍। ଶଙ୍କରାଚାର୍ଯ୍ୟ ବି କହିଲେ ବିଜ୍ଞାନମୟ କୋଷରେ ପୁରୀ ଅଷ୍ଟକମ୍ ଲେଖା ହେଲା, ତେଣୁ ଆମେ କ୍ଲିଅରଲି ପ୍ରମାଣ ବି ହେଇଗଲା କି ଶଙ୍କରାଚାର୍ଯ୍ୟ ବି ଏଇଟାରେ ହିଁ କହିଦେଲେ। ତ ଇଏ ହେଉଛି ପୁରୀ ଅଷ୍ଟକମ୍, କ୍ଲିଅର? ଓକେ, ଆଉ କିଛି ପ୍ରଶ୍ନ? ହରିଓଂ ସ୍ୱାମୀଜୀ, ଯାହାକୁ ଆମେ ପିତାତ୍ମା ଦଉଛୁ ସେଟା ବା କଣ? କ'ଣ କର୍ମଫଳର ଆଉ ଥରେ କୋଉ ଭଲ କର୍ମଫଳର ଅନୁଭବ କରିବା ହଉଛି ସୁଖ ଶରୀର। ଆପଣ କହିଲେ ବୁଝିଲେ, ତାହେଲେ ଯୋଉ ପ୍ରେତାତ୍ମା ଆମେ କହୁଛେ ସେଟା କଣ ଆମ ସାଙ୍ଗରେ ରହୁଛି ନା ମୃତ୍ୟୁ ପରେ ରହୁଛି? ତମେ ତ ପ୍ରେତାତ୍ମା ହବନି, ଚିନ୍ତା କରନି ହେଲା।
ଏମିତି ଭାଗବତ ଶୁଣୁଛ ପ୍ରବଚନ ଦଉ ଆଉ ପ୍ରତାତ୍ମା କାହିଁକି? ପ୍ରତାତ୍ମା ସିଏ ହେବ ଯିଏ ଆର କର୍ମ ବହୁତ ଖରାପ ଥିବ, ମାର କାଟ କରୁଥିବ, ଭଲ କର୍ମ କରିବନି, ଶରୀର ମିଳିବନି ନା, ସିଏ ହଉଛି ପ୍ରେତାତ୍ମା। ପ୍ରେତାତ୍ମା କ'ଣ ହୁଏ, 17ଟା ଜିନିଷ ଥିବ, କର୍ତ୍ତୃତ୍ୱ ଭାବ ବି ରହିବ, କିନ୍ତୁ ଭୋଗ କରିବା ପାଇଁ ଶରୀର ଦରକାର ନା, ତେଣୁ ସିଏ ଶରୀର ମିଳେନି, ତେଣୁ ଅନ୍ୟ ଶରୀରରେ ରହେ ବା ଏମିତି ଗଛ ଉପରେ ରହେ, ଅନ୍ଧକାର ରହେ, ଏମିତି ସବୁ ବୁଲେ। ଫିର୍ ଯେତେବେଳେ ତାର ଭୋଗ ସରିବ, ତାର ଯୋଉ କଷ୍ଟ ସରିବ, ଫିର ଆଉ ଥରେ ଶରୀର ପାଇବ, ସିଏ ସ୍ଥୂଳ ଶରୀର ପାଇବ, ହେଲା। ଓ ପ୍ରେତାତ୍ମା ଯାହାର ଖରାପ କର୍ମ ଥିବ ସିଏ ତାକୁ ମିଳିବ, ସମସ୍ତଙ୍କୁ ନାହିଁ। ତେଣୁ ଚିନ୍ତା କରନି, ଆମେ ଦିବ୍ୟାତ୍ମା ହେଇକିରି କାହିଁକି ପ୍ରେତାତ୍ମା କଥା ଚିନ୍ତା କରିବା ବେଶୀ। ନେକ୍ସଟ हरिओम स्वामी जी, आप मेरा प्रणाम स्वीकार कीजिएगा। सत्वम लघु प्रकाशकम, इसके बाद दो वर्ड कुछ बोले थे, अब हम लिख हाँ, नहीं पाए। ये जो अंतकरण है, ये जो अंतकरण है, जी ये सत्व है, वो लघु है। लघु का माने हल्का। वो जैसे रेशम के एग्जाम्पल मैंने बताया था, रेशम सूत को काटने का बहुत हल्का है, तो सत्व जो है ना वो हल्का है, ट्रांसपेरेंट है, तो वो ट्रांसपेरेंट है। मेरे पास जैसे ये एक कांच है, देखो यहां रहते हुए भी वो मेरा मुंह को तुम देख पाते हो क्योंकि ये ट्रांसपेरेंट है, मगर ऐसे दिखाएंगे तो मुझे देख नहीं पा रहे, क्लियर बंद हो गया, क्योंकि ये ट्रांसपेरेंट नहीं है। तो ये तमस है, जड़ है, ये गुरु है, गुरु माने भारी, और ये सत्व है, ट्रांसपेरेंट है, रिफ्लेक्शन के दृष्टि से इसी को कहते हैं। तो जो सत्व गुण है वो लघु है, निर्मल है, प्रकाश है, और जो तमोगुण है वो गुरु है, जड़ है, अंध्यता है और प्रमाद है, ये सब वर्णन है। ठीक है, आज इतना थैंक ही, यू। आज इतना ही रहने दे।